ଆଚ୍ଛା କରେଣ୍ଟ ଆଫେୟାର ଆଜି ସବୁ କ'ଣ ଆସିଛି ଟିକେ ଦେଖିଦବ। ଅଳ୍ପ ସମୟରେ ସାରିଦବ ଆଉ। କ'ଣ ସବୁ ହେଡ଼ଲାଇନ୍ ଅଛି ଟିକେ। ତିନିଟା ସେକ୍ସନ୍ ଅଛି ଆଉ, ଗୋଟେ ଇଣ୍ଟରନ୍ୟାସନାଲ୍, ଗୋଟେ ନ୍ୟାସନାଲ୍, ଆଉ ଗୋଟେ ତମର ଇକୋନୋମିକ୍ସର କ'ଣ ସବୁ ନ୍ୟୁଜ୍ ଆଜି ବାହାରିଥିବ ସେଗୁଡ଼ାକ ଆଉ। ଆଚ୍ଛା ଫାଷ୍ଟ ନ୍ୟୁଜ୍ ତମର ଅଛି ଆଜିର ବାଂଲାଦେଶ ଭର୍ଡିକ୍ଟ ଉପରେ। ବାଂଲାଦେଶର ଆମେ ଜାଣିଥିବା କି ଏଇ ଟାଇମ୍ରେ ଯେଉଁ ପଲିଟିକାଲ ସିଚୁଏସନ୍ ତାଙ୍କର ଚାଲିଛି ଶେଖ୍ ହସିନାଙ୍କ ଇଏରେ ଲେଖା ହେଇଛି। ଏଇଟା ନ୍ୟୁଜ୍କୁ ଏଥିପାଇଁ ଆସିଲା ନା ଆଉଟ୍ ଦ ଅଷ୍ଟେଟ୍ ପ୍ରାଇମ୍ ମିନିଷ୍ଟର ଶେଖ୍ ହସିନା ହାଜ୍ ବିନ୍ ସେଣ୍ଟେନ୍ସ ଟୁ ଦି ଡେଥ୍ ବାଇ ଦି ଢାକା କୋର୍ଟ। ମାନେ ଏଠି ତମେ ମାରିକି ଦେଖିପାରିବ କି ଆଜି ଯାଏଁ କେଉଁ କେଉଁ ପଲିଟିକାଲ ଲିଡର କି କେଉଁ କେଉଁ ଫେମସ୍ ପର୍ସନାଲିଟିଜ୍ ମାନଙ୍କୁ ଫାଶୀ ଦିଆହେଇଛି ହେଲା। ମାନେ ଏମିତି ବି କେଉଁ ପଲିଟିକାଲ ଲିଡର ସବୁ ଅଛନ୍ତି ତାଙ୍କୁ କେବେ ହିଷ୍ଟ୍ରିରେ ଫାଶୀ ବି ଦିଆହେଇଥିଲା। ତ ପ୍ରାଇମ୍ ମିନିଷ୍ଟର ଶେଖ୍ ହସିନାଙ୍କୁ ଏବେ ବି ମାନେ ଢାକା କୋର୍ଟ ତାଙ୍କୁ ସେଣ୍ଟେନ୍ସ ଟୁ ଡେଥ୍ ଦେଇଛି। ତାପରେ ଦ କେସ୍ ଇଜ୍ ରିଲେଟେଡ୍ ଟୁ ଦି ଡେଥ୍ that occurred during a decade old anti crime operation and the ruling has been drawn significant domestic and international attention। ମାନେ ସେ କହୁଛି କିଛି ଗୋଟେ ତାଙ୍କର ଓଲ୍ଡ କ୍ରାଇମ୍ ଅପରେସନ୍ ଯୋଗୁଁ, ମାନେ ସେ ଯେଉଁ ଆମର ଦେଖ ଇଣ୍ଡିଆକୁ ଯେଉଁ ଟାଇମ୍ରେ ପାର୍ଟି ଚେଞ୍ଜ ହେଲା, ଧର କଂଗ୍ରେସ ଥିଲା, କଂଗ୍ରେସରୁ ବିଜେପି ଆସିଲା, ତ ଆଖି ସାମ୍ନାରେ ଦେଖିଲା ବେଳକୁ ଦ୍ୟାଟ୍ ଇଜ୍ ଭେରି ଟ୍ରିକ୍ କି ଭାରି ସହଜ ଲାଗୁଛି ଦେଖିବାକୁ। ଆଚ୍ଛା ଆଚ୍ଛା ସିଏ ଗଲା 50 ବର୍ଷ ପରେ ଇଏ ଆସିଲା, ବଟ୍ ଲିଟରାଲି ଜିନିଷ କିଛି ଅଲଗା ହେଇଥାଏ। ତାଙ୍କ ଭିତରେ ଏମିତି କିଛି ପୁସ୍ ଦିଆ ହେଇଥିବ, ସେଇ ଯୋଗୁଁ କିଛି ପାର୍ଟି ଚେଞ୍ଜ ହେଲା ସେଠି। କେଉଁଠି କେଉଁଠି ଧରା ପଡ଼ୁଛି, କେଉଁଠି କେଉଁଠି ଧରା ପଡ଼ୁନି। ଯେଉଁଠି ଗଭର୍ଣ୍ଣମେଣ୍ଟ ହାତରେ ରହୁଛି ତ ଠିକ୍ ଅଛି, ଯେଉଁଠି ଗଭର୍ଣ୍ଣମେଣ୍ଟ ହାତରେ ରହୁନି ତ ସେସବୁ ସିକ୍ରେଟ୍ ବାହାରିଯିବ। ତ ଏଇଠି ସେଇଆ ସବୁ ହେଇଛି ବାଂଲାଦେଶ କେସ୍ରେ, ସେଇଆ ସବୁ ମାନେ ହେଇଛି। ମୁଁ ଏହା କହୁନି ଖାଲି ଶେଖ୍ ହସିନାଙ୍କ ସହିତ ହେଇଛି ମାନେ ଆଉ କେଉଁଠି ହେଉନି, ପ୍ରାୟ ଜାଗାରେ ହେଉଛି। ମାନେ ତମେ ଯେଉଁ ପୋଷ୍ଟକୁ ଯାଉଛ ସେ ପୋଷ୍ଟକୁ ଯିବା ପାଇଁ କେତେ କ'ଣ ଜିନିଷ କରିବାକୁ ପଡ଼େ, ଖାସ୍ କରି ଆଜ୍ ଏ ପ୍ରାଇମ୍ ମିନିଷ୍ଟର। ମାନେ ପ୍ରାଇମ୍ ମିନିଷ୍ଟର ସିନା ଆମେ ଦେଖିଦେଉଛେ, ବଟ୍ ସେ ପୋଷ୍ଟକୁ ଯିବା ପାଇଁ ବି ମୋଦିଜୀ ବହୁତ କ'ଣ ଘାଣ୍ଟି ହେଇଛନ୍ତି। ମାନେ ବୋଲେ ତାଙ୍କର ସମସ୍ତଙ୍କ ସହିତ ଲିଙ୍କ୍ ଥିବ, ଦେଖିବ ତାଙ୍କ ହିଷ୍ଟ୍ରି କିଏ ପଢ଼ିବ ସବୁ ଭିଡ଼ିଓଜରେ କହିହେବନି। ସେଇଭଳିଆ କିଛି କ୍ରାଇମ୍ ମାନେ decades old anti-crime operations and the ruling has been drawn significantly domestic and the international attention। जानती हो कि से कितने बड़ा केस है। The verdict is a part of a long and volatile political history marked by the intense rivalry. It recalls other controversial legal battles such as the 2004 grenade attack case, which also had deep political implications। ମାନେ ସେ କହୁଛି କି 2004ରେ ତମର ଯେଉଁ ଗ୍ରେନେଡ୍ କେସ୍ ହେଇଥିଲା, ଯେଉଁ ବମିଂ ହେଇଥିଲା ତମର ବାଂଲାଦେଶରେ, ସେଠି କେଉଁଠି ନା କେଉଁଠି ପଲିଟିକାଲ ପାର୍ଟିଙ୍କର ହାତ ଥିଲା। ମୁଁ ତମକୁ ଏମିତି ବି କହିଦେବି ଯେଉଁ ଆମର 2008ରେ ମୁମ୍ବାଇ ଆଟାକ୍ ହେଇଥିଲା, କସାବକୁ ଆଣିକି ରଖାଗଲା। ଦ ଟାଇପ୍ ଅଫ୍ ଲାଇକ୍ ତମେ ବି ନ୍ୟୁଜ୍ ଫ୍ୟୁଜ୍ ଦେଖିବ କେବେ, ମାନେ ସେ ଯେଉଁ ମାନେ ଇଣ୍ଟରନେଟ୍ରେ ତ ଆଭେଲେବୁଲ୍ ନାହିଁ, ତମେ ଯେଉଁ ଡାର୍କନେଟ୍ ଫାର୍କନେଟ୍ରେ ସବୁ ଜିନିଷ ପାଇଯିବ କି ହାଉ ଇଟ୍ ଇଜ୍ ଡନ୍, ମାନେ ଏଇଟା ଗୋଟେ ପ୍ଲାନିଂ ଥିଲା କି ନାହିଁ ଟାଇପ୍ ଅଫ୍। ତାର ସିନା ଫିଲ୍ମ ବାହାରି ଯାଇଛି, ବଟ୍ ଯାହା ଆମକୁ ଦେଖାଯାଏ ସବୁବେଳେ ସେଇଟା ସତ ହେଇନଥାଏ ହେଲା। ରିଆଲିଟି ଥିଙ୍କ୍ କିଛି ଅଲଗା ଥାଏ। ନହେଲେ 50 ବର୍ଷର ଗଭର୍ଣ୍ଣମେଣ୍ଟକୁ, 60 ବର୍ଷର ଗଭର୍ଣ୍ଣମେଣ୍ଟକୁ ଉଠେଇକି ତମେ ଆସିଯିବା, ଇଟ୍ ନଟ୍ ଏ ଭେରି ସ୍ମଲ୍ ଟାସ୍କ। The supporters see the ruling as a political motivated। It raises concern about the judicial impartiality and future political stability in the Bangladesh। ବାଂଲାଦେଶର ଖାଲି ଏଇ ନ୍ୟୁଜ୍ଟା ଏଥିପାଇଁ ଆସିଛି ନା ତମର ଶେଖ୍ ହସିନାଙ୍କୁ ଏବେ ଢାକାର କୋର୍ଟ ଦେଇଛି ଡେଥ୍ ସେଣ୍ଟେନ୍ସ, ସେଇ ଯୋଗୁଁ ଏଇଟା ନ୍ୟୁଜ୍କୁ ଆସିଛି। ତାପରେ ଆମେ ବାଂଲାଦେଶର କେସ୍ ଯେତେବେଳେ ଆଇଆର୍ ପଢ଼ିଥିଲେ ଅଧା ଜାଣିଥିଲେ, ତାପରେ ବାଂଲାଦେଶର ତମେ ହିଷ୍ଟ୍ରି ପଢ଼ିବ ଯେଉଁ ଟାଇମ୍ରେ, ମାନେ ଏଇ ଯେଉଁ ନୂଆ ନୂଆ ସବୁ ଜିନିଷ ହେଇଛି, ତାଙ୍କର କ'ଣ ପଲିଟିକାଲ କନସର୍ନ ହେଲା, ଶେଖ୍ ହସିନା କାହିଁକି ଗଲେ, କ'ଣ ସବୁ ସିଷ୍ଟମ୍ ହେଇଥିଲା, ତ ୟାକୁ ସବୁ ଖୋଜି ସାରିଲା ପରେ ଢାକା କୋର୍ଟ ପାଇଲା କି 2004ରେ ଯେଉଁ ବମିଂ କେସ୍ ହେଇଥିଲା ସେଠି କେଉଁଠି ନା କେଉଁଠି କିଛି ପଲିଟିକାଲ ଇନଫ୍ଲୁଏନ୍ସ ଥିଲା। ତ ସେଇ ଯୋଗୁଁ, କାରଣ ତମେ ଦେଖ ବି ଗୁଜୁରାଟ ରାଇଟ୍ର ବି କେତେଟା ଭିଡ଼ିଓ ଦେଖିଥିବ, ନର୍ମାଲି ତମର ଆସିଯାଉଥିବ ଏଇ ଇନଷ୍ଟାଗ୍ରାମକୁ। ସେ ରାଇଟ୍ରେ ବି ତମେ ଦେଖିବ କି ସେ ଯେଉଁ ଭର୍ଡିକ୍ଟ ସବୁ ଦେଇଥିବେ ସିକ୍ରେଟଲି, ମାନେ ଶୁଣିବ କେବେ ଇଟ୍ସ ଏ ଭେରି ହାର୍ସ ଟାଇପ୍ ଅଫ୍ ୱାର୍ଡସ୍, ମାନେ ଶୁଣିବ କେବେ ଛାଡ଼ କହିଦେବନି। ଦେନ୍ ରଷିଆ ସାଙ୍କସନ୍। Russia has escalated its measures against the opposition figure, adding two prominent critics to its list of the extremist and the terrorist। अच्छा
ତାପରେ ଏଠି ଗୋଟେ ଲେଖା ହେଇଛି ୟାର ନାଁ ଦେଖିଦିଅ, ମିଖାଲି ଫର୍ମର ପ୍ରାଇମ୍ ମିନିଷ୍ଟର ଯିଏ ଆମର ଅଛନ୍ତି ରଷିଆର, ଖାଲି ତା ନାଁଟା ଦେଖିଦେଇଥା। ଯଦି ବି ତୁମର ଏସ୍ଏସ୍ସି ଫେସ୍ଏସ୍ସି ଏକ୍ଜାମ୍ରେ ଆସେ ତ ୟୁପିଏସ୍ସି ଫିପିଏସ୍ସି ଏକ୍ଜାମ୍ରେ ଖାସ୍ କରି ଗୋଟେ କୋଟେସନ୍ ୱାଇଜ୍ ଆସିବ, ସେଇଟା ଖାସ୍ କରି ସେ ଭୁଲ ଦିଏନି। ଆଉ ଯଦି ଏସ୍ଏସ୍ସି ଫେସ୍ଏସ୍ସି ଏକ୍ଜାମ୍ ଦେବ ତ ଯଦି ଏସବୁ ନ୍ୟୁଜ୍ରେ ଅଛି ତ ପକେଇ ଦେଇପାରେ କି ଫର୍ମର ପ୍ରାଇମ୍ ମିନିଷ୍ଟର ଅଫ୍ ଦି ରଷିଆ ଇଜ୍ ଦ ମିଖାଲି କାସିଆନୋଭ and the prominent economist is the Sergei। ଏଇ ଭିତରୁ ୱାଇନ୍ ନ୍ୟୁଜ୍ ଆମର କିଛି ଜାଣିବା ଦରକାର ନାହିଁ। ତମର ଫାଷ୍ଟ ହେଉଛି ଏକ୍ସଟ୍ରିମିଷ୍ଟ ଆଉ ଟେରରିଷ୍ଟ, ଦୁଇଟା ପ୍ରୋମିନେଣ୍ଟ କ୍ରିଟିକ୍ସର ଲିଷ୍ଟ ହେଲା। ସେ ଲିଷ୍ଟ କିଏ କଲେ? ତମର ଏଇ ଦୁଇ ଜଣ, ଫର୍ମର ପ୍ରାଇମ୍ ମିନିଷ୍ଟର ଆଉ ତମର ପ୍ରୋମିନେଣ୍ଟ ଇକୋନୋମିଷ୍ଟ ସେର୍ଗେଇ ଗୁରେଫ, ତା ନାଁ କ'ଣ? ସେଇ ଯେଉଁ ଦୁଇଟାଙ୍କ ନାଁ ଟିକେ ଦେଖିଦିଅ, ନ୍ୟୁଜ୍ରେ ସବୁ ଅଛି ନା, ଟିକେ ଦେଖିଦେଲେ ଭଲ। This is a continuation of the border state policy to suppress the to the dissent and the political opposition, particularly targeting the figures who are vocal critics from the outside. And the designation allowed the authorities to freeze the asset, initiate the criminal proceeding, and severely restrict the individual activities, affectingly silencing them। ମାନେ ରଷିଆର ସାଙ୍କସନ୍ ଏଥିପାଇଁ ଲାଗିଛି, ସେଠି ଲେଖିଦେଲା ଆଗରୁ ଯେଉଁ ତୁମର ବର୍ଡର ଷ୍ଟେଟ୍ ପଲିସିର କଣ୍ଟିନ୍ୟୁଏସନ୍ ଥିଲା ଟୁ ସପ୍ରେସ୍ ଦି ଡିସେଣ୍ଟ ଆଣ୍ଡ ପଲିଟିକାଲ ଅପୋଜିସନ୍, ପର୍ଟିକୁଲାରଲି ଟାର୍ଗେଟିଂ ଦି ଫିଗର୍ସ ହୁ ଆର୍ ଦି ଭୋକାଲ କ୍ରିଟିକ୍ସ ଫ୍ରମ୍ ଦି ଆଉଟସାଇଡ୍ ଅଫ୍ ଦି ରଷିଆ। ମାନେ ଯିଏ ରଷିଆକୁ କ୍ରିଟିକ୍ କରୁଛି, ଭୋକାଲ କ୍ରିଟିକ୍ ମାନେ ଏ ଯେମିତି ଆମର ଅଛି ଫ୍ରିଡମ୍ ଟୁ ଫ୍ରି ଆଣ୍ଡ ଏକ୍ସପ୍ରେସନ୍, ଆମେ କିଛି କହିକି ତାଙ୍କୁ ବୋଲେ ଆମ କ'ଣ ଆମ ଇଣ୍ଡିଆରେ ଆମର ଅଛି ରାଇଟ୍, ଆମେ କହିପାରିବା। ବଟ୍ ଯେମିତିକି ଆମ ଇଣ୍ଡିଆର ଇଣ୍ଟିଗ୍ରିଟି ଉପରେ କିଛି ମାନେ ଆଞ୍ଚ ଆସୁନଥିବ, କି ଆମ ଇଣ୍ଡିଆର ତମେ ଇଣ୍ଟିଗ୍ରିଟି ଉପରେ କିଛି ଜିନିଷ କଥା କହୁନଥିବ। ତମର ଆର୍ଟିକଲ୍ 19A ତମକୁ ଦିଆଯାଇଛି ଆର୍ଟିକଲ୍ ତମର ଫ୍ରିଡମ୍ ଅଫ୍ ରାଇଟ୍ ଆଣ୍ଡ ଫ୍ରି ଅଫ୍ ଏକ୍ସପ୍ରେସନ୍, ବଟ୍ ସେ ଜିନିଷକୁ ତମେ ପୁରା ଆବସଲ୍ୟୁଟ୍ ହେଇକି ପାଳନ କରିପାରିବ ନାହିଁ। ସେଇଭଳିଆ ତମର ରଷିଆର ସାଙ୍କସନ୍ ଆସିଥିଲା, ସେ ଦୁଇଟା ଲିଷ୍ଟ କଲା କି କେଉଁମାନେ ଏକ୍ସଟ୍ରିମିଷ୍ଟ ଆଉ କେଉଁମାନେ ଟେରରିଷ୍ଟ। ଆଉ ଏକ୍ସଟ୍ରିମିଷ୍ଟ ଟେରରିଷ୍ଟକୁ ଯେ ଲିଷ୍ଟ କିଏ କଲେ ନା ତମର ଏଇ ଦୁଇ ଜଣ, ଫର୍ମର ପ୍ରାଇମ୍ ମିନିଷ୍ଟର ଆଣ୍ଡ ପ୍ରୋମିନେଣ୍ଟ ତାଙ୍କର ଇକୋନୋମିଷ୍ଟ ଯିଏ ଅଛନ୍ତି। ସେ ଲିଷ୍ଟ ଏଥିପାଇଁ ହେଲା ନା, ସେ ଲିଷ୍ଟ ଥରେ ସାମିଲ ହେଇଗଲା ମାନେ ତମ ଉପରେ ସାଙ୍କସନ୍ ଲାଗିଯିବ। କ'ଣ ପାଇଁ ନା ଆଇଦର ରଷିଆ ଭିତରେ ହଉ କିମ୍ବା ରଷିଆ ବାହାରେ ହଉ ରହିକି ଯେଉଁମାନେ କ୍ରିଟିକ୍ସ କରୁଛନ୍ତି ରଷିଆକୁ ଅନନେସେସରି, ତାଙ୍କ ଉପରେ ସାଙ୍କସନ୍ ଲାଗିବା ପାଇଁ ଏ ଜଷ୍ଟ ନ୍ୟୁଜ୍କୁ ଆସିଥିଲା। ତ ଯଦି ନ୍ୟୁଜ୍କୁ ଆସିଲା, ଆମ ପାଇଁ ମେନ୍ ଜିନିଷ ହେଲା କି ସେଠି କିଏ କିଏ ସବୁ ଅଛନ୍ତି, ତାଙ୍କର ପ୍ରାଇମ୍ ମିନିଷ୍ଟର, ତାଙ୍କର ପ୍ରୋମିନେଣ୍ଟ ଇକୋନୋମିଷ୍ଟ, ଦେନ୍ ଭ୍ଲାଦିମିର ପୁଟିନ, ତମେ ଜାଣିଥିବ ସେଠି ତାଙ୍କର ଅଛନ୍ତି। ବଟ୍ ଏହା ସବୁ ଜିନିଷ ୟୁଏସ୍ଏ ରଷିଆ ସମିଟ୍ରେ କ'ଣ ହେଲା ନା, ଦି କ୍ରେମଲିନ୍ ହାଜ୍ signaled a conditional hope for another summit between the President Putin and US President Trump। ଆଚ୍ଛା, ହ୍ୱାଟ୍ ଡୁ ମିନ୍ ବାଇ କ୍ରେମଲିନ୍? କ୍ରେମଲିନ୍ ମାନେ ହେଉଛି ଯେମିତିକି ଆମର ରଷିଆର କ୍ୟାପିଟାଲ ମସ୍କୋ, ମାନେ ସେଠି ତାଙ୍କର ସବୁ ଜିନିଷ ହୁଏ। ତ ସେ ମସ୍କୋ ଭିତରେ କ୍ରିମିନାଲ ଗୋଟେ ଜାଗା ଅଛି ଯେଉଁଟାକି ତାଙ୍କର କହିପାରିବ ରିଲିଜିୟସ୍ ମାନେ ଫୋର୍ଟିଫାଏଡ୍ ଜାଗା ଗୋଟେ, ସେଠି ପୁଟିନ ବସନ୍ତି। ଆଉ ସେଟା ତମର ଗୋଟେ ରିଲିଜିୟସ୍ ଆସ୍ଥା ବି ତା ସହିତ ଯୋଡ଼ା ହେଇକି ଅଛି। ସେ କ୍ରିମିନାଲ ଯେଉଁ କ୍ରିମିନାଲ ଫଟୋଟା ମୁଁ ଆଡ଼୍ କରିଥିଲି, କାଇଁ ଲୋଡ଼୍ ହେଇନି, ଛାଡ଼। ସେ କ୍ରିମିନାଲ ଫଟୋଟା ସବୁ କାଇଁ ଲୋଡ଼୍ ହେଇନି, ଛାଡ଼। ସେ କ୍ରିମିନାଲ ନେଟ୍ରେ ମାରି ଯଦି ଦେଖିବ, ମାନେ ସେଇଟା ଗୋଟେ ତମର ସେଇଭଳିଆ ଜାଗା ଯେଉଁଠିକି ଏଠି ଆମର ଯେମିତି ରାଷ୍ଟ୍ରପତି ଭବନରେ ବସନ୍ତି ଆମର ପ୍ରେସିଡେଣ୍ଟ, ସେମିତି ତାଙ୍କର କ୍ରିମିନାଲ ସେ ମସ୍କୋରେ ଏଇଟା ଅଛି, ସେଇଠି ତମର ପ୍ରେସିଡେଣ୍ଟ ବସନ୍ତି। ତ କଣ୍ଡିସନ୍ କ'ଣ ଆସିଲା ନା, ଦିସ୍ ସମିଟ୍ ଟୁ କଣ୍ଟିଜେଣ୍ଟ ଅନ୍ ଦି ନେସେସରି preparatory work being completed, indicating that significant diplomatic ground is still required। and implications रे କ'ଣ ଆସିଲା, represent a caution potential for the dialogue means ତମର ଯେଉଁ 2-on-2 ମିଟିଂ ହୁଏ, ଡାଇଲଗ୍ ମାନେ ମିଟିଂ, ତମର 2x2 ଡାଇଲଗ୍ ଯେଉଁଠି ଲେଖା ହେଲା, ମାନେ ଦୁଇ ଜଣ ଯାଇଥିବେ, ଧର ଜଣେ ଫାଇନାନ୍ସ ମିନିଷ୍ଟର ଗଲା ଆଉ ଜଣେ ଏକ୍ସଟର୍ନାଲ ମିନିଷ୍ଟର, ତ ଦୁଇ ଜଣଙ୍କ ଭିତରେ 2x2 ଡାଇଲଗ୍ ହେଲା। ଧର ଆମ ଭିତରେ ଆଉ ୟୁଏସ୍ଏ ଭିତରେ 2x2 ଡାଇଲଗ୍ ହେଲା, ମାନେ ଆମର ଦୁଇ ଜଣ ତାଙ୍କର ଦୁଇ ଜଣ ମିଶେଇକି ତମର ଯେଉଁ ମିଟିଂ ହେବ ତାକୁ ଡାଇଲଗ୍ କୁହାଯାଏ ସବୁ। through bilateral relations remaining the strained over numerous geographical issues, geopolitical issues। ଆଚ୍ଛା, ୟୁଏସ୍ଏ ରଷିଆର ସମିଟ୍ ହେବ, ଆଉ ଏ ସମିଟ୍ ପାଇଁ କିଛି ନେସେସରି ପେପର ୱାର୍କ ଚାଲିଛି। ସେ ସମିଟ୍ ପାଇଁ ଏସବୁ ନ୍ୟୁଜ୍ରେ ଆସିଛି। ୟୁଏସ୍ଏ ସାଙ୍କସନ୍ ୱାର୍ଣ୍ଣିଂ ପାଇଁ କ'ଣ ନ୍ୟୁଜ୍ରେ ଆସିଛି ନା, ୟୁଏସ୍ଏ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ହ୍ୟାଡ୍ ଇସ୍ୟୁ ଏ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଅଫ୍ ଭେରି ସିଭିୟର ସାଙ୍କସନ୍ ଏଗେନଷ୍ଟ ଏନି କଣ୍ଟ୍ରି ଦ୍ୟାଟ୍ ମେଣ୍ଟେନ୍ ଟ୍ରେଡ୍ ଟାଇଜ୍ ୱିଥ୍ ଦି ରଷିଆ। ଏଇଟା ଯେଉଁ ଟାଇମ୍ରେ ତମର ଧର ଏବେ ରଷିଆକୁ ବ୍ଲାକ୍ ଲିଷ୍ଟରେ ହେଇଥିଲା, ତ ବ୍ଲାକ୍ ଲିଷ୍ଟ ସବୁ କିଏ ପକାନ୍ତି? ଏ ୟୁଏସ୍ଏ। କାରଣ ୟୁଏସ୍ଏ ହାତରେ ଏତେ ପାୱାର କାହିଁକି ଅଛି? କାରଣ ତାର ଡଲାର ଷ୍ଟ୍ରଙ୍ଗ।
କାରଣ ଆମ ପୁରା ୱାର୍ଲଡ ୱାଇଡ୍ରେ ଡଲାର ହିଁ ସବୁଠି ଅଧିକା କ'ଣ ଟ୍ରାଞ୍ଜାକ୍ସନ୍ ହୁଏ। ତାପରେ ତୁମର ଚୀନ ଏବେ ଟ୍ରାଏ କରୁଛି କି ତାର କରେନ୍ସି ଚାଲୁ, ସେମିତି ଇଣ୍ଡିଆ ବି ଟ୍ରାଏ କରୁଛି କି ତାର କରେନ୍ସି ୱାର୍ଲଡ ୱାଇଡ୍ ଚାଲୁ। ଯେଉଁ ଟାଇମ୍ରେ ରଷିଆ ଉପରେ ସାଙ୍କସନ୍ ଲଗାଇଗଲା ସେ ଟାଇମ୍ରେ ଆମର କ'ଣ ଚାଲିଥିଲା, ଯେ ନୋଷ୍ଟ୍ରୋ ଫୋଷ୍ଟ୍ରୋ ଆକାଉଣ୍ଟ, ମାନେ ଧର ମୁଁ ରଷିଆ ପାଖରୁ କିଛି ଜିନିଷ କିଣିକି ଆଣୁଛି ତ ଠିକ୍ ଅଛି ମୁଁ ତାକୁ ପଇସା ଦେବିନି, ତ ପଇସା ନ ଟିକେ ରହିଲା ଖାଲି ଟିକେ ର ଜିତୁ ବାହାରକୁ ଯା ପଳା, ବାହାରକୁ ପଳା, କ'ଣ କ୍ଲାସ୍ ଚାଲିଛି, ରଖିଦେ ନହେଲେ ବାହାରକୁ ପଳା। ଆଚ୍ଛା, ଯେଉଁ ତୁମର ନୋଷ୍ଟ୍ରୋ ଆଣ୍ଡ ଭୋଷ୍ଟ୍ରୋ ଆକାଉଣ୍ଟ ହେଇଥିଲା, ସେ ନୋଷ୍ଟ୍ରୋ ଭୋଷ୍ଟ୍ରୋ ଆକାଉଣ୍ଟରେ ତୁମର ସିଚୁଏସନ୍ କ'ଣ ହେଇଥିଲା? ଧର ମୁଁ ଏବେ ଇଣ୍ଡିଆ ଆଣୁଛି କିଛି ଅଏଲ୍ କାହା ପାଖରୁ, ରଷିଆ ପାଖରୁ। ତ ରଷିଆ ପାଖରୁ ଯେତେବେଳେ ମୁଁ ଅଏଲ୍ ଆଣିକି ମୋ ପାଖରେ ରଖିଦେଲି, ଏବେ ମୋତେ ରଷିଆକୁ ଏବେ ପଇସା ଦେବା ଦରକାର ନାହିଁ। ତାର ଗୋଟେ ଏଠି ଆକାଉଣ୍ଟ ରହିବ ନୋଷ୍ଟ୍ରୋ ଆକାଉଣ୍ଟ, ବଟ୍ ସେପଟେ ରହିବ ତୁମର ଭୋଷ୍ଟ୍ରୋ ଆକାଉଣ୍ଟ। ମାନେ ସେ ଆକାଉଣ୍ଟରେ ମାନେ ଧର ମୁଁ ତୁମଠୁ 100 ଟଙ୍କାର ତେଲ ଆଣିଲି, ତ ସେ 100 ଟଙ୍କାଟା ଇଣ୍ଡିଆନ୍ କରେନ୍ସିରେ ସେ 100 ଟଙ୍କାଟା ତୁମ ଆକାଉଣ୍ଟରେ ଲୋଡ଼୍ ହେଇଗଲା, ତୁମକୁ ନେବା ଦରକାର ନାହିଁ। ନେକ୍ସଟ ଟାଇମ୍ ତୁମେ ଇଣ୍ଡିଆ ପାଖରୁ ଯେଉଁ ଜିନିଷ ନେବ ସେ ତୁମକୁ ଜିନିଷ ଦେଇଦେବ। ଧର ଇଣ୍ଡିଆର ସରପ୍ଲସ୍ ହେଇଯାଉଛି, ତା ପାଖରେ ତା କରେନ୍ସିରେ ଆମର କିଛି ପଇସା ରହିବ। ଧର ତାର ଆମ ପାଖରେ କିଛି ଅଧିକା ପଇସା ହେଇଯାଉଛି, ତ ସେ ପଇସା ଆମ କରେନ୍ସିରେ ଆମ ପାଖରେ ରହିବ। ଦ୍ୟାଟ୍ ଇଜ୍ ଦି ନୋଷ୍ଟ୍ରୋ ଆଣ୍ଡ ଭୋଷ୍ଟ୍ରୋ ଆକାଉଣ୍ଟ। ସାଙ୍କସନ୍ ଲାଗିବା ସତ୍ତ୍ୱେ ବି ଆମ ଇଣ୍ଡିଆ ରଷିଆ ସହିତ କାରବାର କରୁଥିଲା, କାରଣ ସବୁଠୁ ପାଖରେ ଏବେ ରଷିଆ। ତ ଇଏ ତା ସହିତ ବି ରିଲେସନ୍ ଭାଙ୍ଗି ପାରିବ ନାହିଁ, ଆଉ ୟୁଏସ୍ଏ ସହିତ ବି ରିଲେସନସିପ୍ ଭାଙ୍ଗି ପାରିବ ନାହିଁ। କାରଣ କ'ଣ ପାଇଁ? ରଷିଆ ଆମକୁ ବହୁତ କ୍ଷେତ୍ରରେ ହେଲ୍ପ କରିଛି। ତୁମକୁ ଆଟୋମିକ୍ ରିଆକ୍ଟର ଫାଷ୍ଟ ଆମ ଇଣ୍ଡିଆରେ କିଏ ବନେଇଥିଲା? ଏଇ ରଷିଆ ହିଁ ଆସିକି ବନେଇଥିଲା, ଯେଉଁଠିକି ଆମକୁ ୟୁଏସ୍ଏ ସପୋର୍ଟ ବି କରୁନଥିଲା। ୟୁଏସ୍ଏ ତ ଆଗରୁ ଆମର ଯେଉଁ ଆସେ ତୁମର ୟୁରାନିୟମ୍ ମଝିରେ ଦବା ହିଁ ବନ୍ଦ କରିଦେଇଥିଲା। ଆଉ ଏବେ ଯେଉଁ ୟୁରାନିୟମ୍ ସେ ଆମକୁ ଦେଉଛନ୍ତି, ଇଟ୍ ଇଜ୍ 20% ଏନରିଚମେଣ୍ଟ। ମାନେ ତୁମେ ତାକୁ ସିଭିଲ୍ କାମରେ, ଇଲେକ୍ଟ୍ରିକାଲ ମାନେ ଇଲେକ୍ଟ୍ରିକ୍ ଉତ୍ପାଦନ କ୍ଷେତ୍ରରେ ତାକୁ ୟୁଜ୍ କରିପାରିବ। ବଟ୍ ସେଇଠୁ ତୁମର କନସେପ୍ଟ ଆସୁଛି ତୁମର କ'ଣ, ୟୁରାନିୟମ୍ ଏନରିଚମେଣ୍ଟ। ମାନେ ତୁମେ ୟୁରାନିୟମର ପରସେଣ୍ଟେଜକୁ ବଢ଼େଇବାର ପ୍ରୋସେସ୍କୁ କହନ୍ତି ୟୁରାନିୟମ୍ ଏନରିଚମେଣ୍ଟ। ଧର ସିଏ ଆମକୁ ଦେଉଛନ୍ତି 20% ବାଲା ୟୁରାନିୟମ୍, ଆମେ ତାକୁ ଏନରିଚ୍ କରି ମାନେ ଧର ଗୋଟେ ବାଲିରେ 20% ଗୋଡ଼ି ମିଶିକି ଅଛି, ତ ମୁଁ ବାଲିକୁ ଏମିତି ରେଟ୍ରେ କମି ଯିବି କି ସେ ଗୋଡ଼ିର ପରସେଣ୍ଟେଜ ଯେମିତି ବଢ଼ିଯିବ। ଧର 20% ଗୋଡ଼ି ଅଛି, 80% ବାଲି ଅଛି, ତ ହେଠୁ ଯଦି ମୁଁ ଏବେ ପୁରା କେତେ ସବୁ ଯାକ ବାଲି ବାହାର କରିଦେବି, ମାତ୍ର 10%ର ବାଲି ବଞ୍ଚିବ। ଏବେ ତାଙ୍କର ରେସିଓ କେତେ ହେଇଯିବ? ବାଲି 30% ଅଛି, ଇଏ ତୁମର 70% ରହିଯିବ କିଏ? ଗୋଡ଼ି। ତ ସେମିତି ତୁମର ୟୁରାନିୟମ୍ ଏନରିଚମେଣ୍ଟ ହୁଏ, ଅନନେସେସରି ଜିନିଷକୁ ହଟା ହୁଏ ଆସ୍ତେ ଆସ୍ତେ। ୟୁରାନିୟମ୍ ଥରେ ଏନରିଚ୍ ହେଲା ପରେ ଯାଇକି ତୁମ ଆଟୋମିକ୍ ବମ୍ ଫମ୍ ସବୁ ସିଏ ବନା ହୁଏ। ବଟ୍ ମାନେ ଯେଉଁ ତୁମର ଏବେ କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଛି, ୟୁଏସ୍ଏ ଯେଉଁ ୟୁରାନିୟମ୍ ଦେଉଛି ଡାଇରେକ୍ଟ ହେଉନି, ଆମର ଏଠି ଆସିକି ଏନରିଚ୍ ହେଉଛି, ତାପରେ ଇଏରେ ଲାଗୁଛି। ସିଏ ଆମକୁ ଯେଉଁ ୟୁରାନିୟମ୍ ଦେଉଛନ୍ତି ସିଏ ଡାଇରେକ୍ଟଲି ଆମ କାମରେ ଲାଗୁନାହିଁ ହେଲା। The statement part of a broader US strategy to economically isolated Russia and puts direct pressure on the nation with significant Russian trade and including the defense and the energy। ୟାକୁ ଏମିତି କରିବାକୁ କାହିଁକି ଚାହୁଁଛୁ? କାରଣ ତୁମେ ଜାଣିଥିବ ୟୁଏସ୍ଏର ତ ଚାଲିଛି ତାଙ୍କର ଛକାପଞ୍ଝା କୋଲ୍ଡ ୱାର୍ ଟାଇମ୍ରୁ 1947, ଯେଉଁ ଟାଇମ୍ରେ ଇଣ୍ଡିଆ ଧର ଆଜାଦ ହେଇଗଲା। ଏବେ ଇଣ୍ଡିଆ ହେଉଛି ଆମର ଗୋଟେ ବିଗ୍, ତାଙ୍କ ପାଇଁ ଗୋଟେ ବିଗ୍ ଗେମ୍ ଇସ୍ୟୁ ଥିଲା କି ଇଣ୍ଡିଆ କାହା ଆଡ଼କୁ ଯିବ। କାରଣ ସେ ଟାଇମ୍ରେ ଇଣ୍ଡିଆ ଗୋଟେ ନୂଆ ମାନେ ରାଷ୍ଟ୍ର ରୂପରେ ଆସିଥିଲା, ତାକୁ ୟୁଏସ୍ଏ ବି ନେବାକୁ ଚାହୁଁଥିଲା, ତା ପେଟରେ ତାକୁ ରଷିଆ ବି ସାମିଲ କରିବାକୁ ଚାହୁଁଥିଲା। ତେଣୁ ଦୁଇ ଜଣ ତାଙ୍କର ଅଫର୍ ଆଣିବା ଷ୍ଟାର୍ଟ କଲେ। ବଟ୍ ଆମର ତୁମକୁ ଯେଉଁ ଟାଇମ୍ରେ ମୁଁ ପଢ଼େଇଲି ଆଇଆର୍, ସେ ଟାଇମ୍ରେ ତୁମକୁ ଗୋଟେ ପଢ଼ିଥିଲି ନନ୍ ଆଲାଇନ୍ ମୁଭମେଣ୍ଟ। ଏଇ ଦୁଇ ଜଣଙ୍କର ଜିନିଷ ଚାଲିଥିଲା ଭିତରେ ବି ତୁମର ଇଣ୍ଡିଆ ବାହାର କଲା ନନ୍ ଆଲାଇନ୍ ମୁଭମେଣ୍ଟ। ମାନେ ଆମେ କାହା ସହିତ ଆଲାଏ ହେଇକି ଚାଲିବୁ ନାହିଁ, ଆମର ନ୍ୟୁଟ୍ରାଲ୍। ଯଦି ଦରକାର ପଡ଼େ ଆମେ ଅଯଥାରେ ଯାଇକି ଝଗଡ଼ା କରିବୁ ନାହିଁ, କାହା ଘରେ ଯାଇକି ଧର ଝଗଡ଼ା ହେଉଛି ଆମେ ସେଠି ପଶିବୁ ନାହିଁ। ଭାଇ ତାଙ୍କ ଘର ଝଗଡ଼ା ତୁମେ ପଶିବ, ମାଡ଼ ଖାଇ ବେକାରଟାକୁ ଆସିବ। ଆଗେ ତାକୁ ପଚାର ତୁମ ଦରକାର କି, ଯଦି ଦରକାର ତ ଯାଅ, ନହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ପଡ଼ିକି ତୁମେ କ'ଣ କରିବ? ତ ତାପରେ ଜିନିଷ ହେଲା କି ଏଇ ଯେଉଁ ତାଙ୍କ ଉପରେ ଯେଉଁ ସାଙ୍କସନ୍ଟା ଲଗାହେଲା ସେ ଟାଇମ୍ରେ ଇଣ୍ଡିଆ ମାନିନଥିଲା, ଯାହାକି ଆଗରୁ ବି ମାନୁନି। କାରଣ ସିଏ ଚାହୁଁଛି କି ମୁଁ ଏମିତି ବାୟାସ ହେଇକି ରହିପାରିବିନି। ସେଇ ଯୋଗୁଁ ତ ସବୁ କଣ୍ଟ୍ରି ତାଙ୍କର କରେନ୍ସି ଚଲେଇବାକୁ ଚାହାନ୍ତି। କାହିଁକି? ଯାହାର କରେନ୍ସି ଅଧିକା ଚାଲିଛି ସେ ସବୁଠୁ ପାୱାରଫୁଲ୍। ୟୁଏସ୍ଏ ଏତେ ପାୱାରଫୁଲ୍ କାହିଁକି? ଇଜ୍ ଡେଭଲପ୍ଡ।
ତା କଣ୍ଟ୍ରିରେ ତାର ଡଲାର ସବୁଠି ଚାଲିଛି, କାରଣ ଡଲାର ତମର ଯେଉଁ ୟୁଟ୍ୟୁବରୁ ପଇସା ବି ଆସେ ଡଲାର ହିଁ ଆସେ, କାରଣ ଇଣ୍ଡିଆ ୟୁଏସଏ ସବୁଠି ତମର ଚାଲିଛି ଡଲାର। ଯେମିତିକି ତମର ଚୀନର କରେନ୍ସି ଏବେ ସେ ଆସ୍ତେ ଆସ୍ତେ ବାହାର କରୁଛି ହେଲା। ତ ଏଇ ଯେଉଁ ସାଙ୍ଗସନ୍ ତାପରେ ସବୁ ଲାଗିଥିଲା। ଆଚ୍ଛା, यूएस एक्शन ने इंडिया व्यू कौन इंडिया तो आम देला रेस्पॉन्स इंडियाज गवर्नमेंट रेस्पॉन्ड बाय द asserting that its trade decision are based on national interest and bilateral requirement not pressure from the third country। ଯେମିତି କି ସେ ଫାଷ୍ଟ ବି କରିଥିଲେ ଏବେ ବି ସେ ହିଁ କଲା। ଏମିତି ତମେ ପ୍ରେସର ପକାଇବାଟା ଠିକ୍ ନୁହଁ, ଏଇଟା ତାର ଇଣ୍ଟିଗ୍ରିଟି ଭାଇ, ତାର ନ୍ୟାସନାଲ୍ ଇଣ୍ଟରେଷ୍ଟ, ତା ଲୋକମାନଙ୍କ ପାଇଁ ସେ ଟ୍ରେଡ୍ କରୁଛି, ତମେ କିଏ ତାଙ୍କର ସାଙ୍ଗସନ୍ ଲଗେଇବାକୁ। ହଁ ତାଙ୍କର ୱାର୍ ହେଲା, ତାଙ୍କର ୟୁକ୍ରେନ୍ ଆଉ ଆଙ୍କର ୱାର୍ ହେଲା, ଠିକ୍ ଅଛି। ବଟ୍ ତାଙ୍କ ଆପରେ ଯଦି ସାଙ୍ଗସନ୍ ସେମାନେ ଇଏ ବି ଗୋଟେ ମାତ୍ରାରେ ଠିକ୍, କାରଣ ଯଦି ଏମିତି ସାଙ୍ଗସନ୍ ନ ଲାଗେ, ଆମର ଏବେ ଟୋଟାଲ୍ କେତେ ଜଣଙ୍କ ପାଖରେ ଅଛି କ୍ଷେପଣାସ୍ତ୍ର ଯେଉଁ ଆମର ନ୍ୟୁକ୍ଲିୟର ୱେପନ୍, ମାନେ 9ଟା କି 10ଟା କଣ୍ଟ୍ରି ପାଖରେ ଇନକ୍ଲୁଡ଼ିଂ ଦି ଇଣ୍ଡିଆ ଆଣ୍ଡ ପାକିସ୍ତାନ, ନହେଲେ କାହା ପାଖରେ ନ୍ୟୁକ୍ଲିୟର ୱେପନ୍ ନାହିଁ। ନ୍ୟୁକ୍ଲିୟର ୱେପନ୍ ମାନେ ସେଇ ଯୋଗୁଁ ତ ସେ ବାହାର କରିଥିଲେ ତମର ସେଇ ଯେଉଁ ମାନେ ତମେ ଆଉ କାହାକୁ ନ୍ୟୁକ୍ଲିୟର ମାନେ ଆମେ ଯେଉଁ 5ଟା P5ର ଯେଉଁ ନେସନ୍ ରହିଗଲେ ସେ ଦେଶ ଛଡ଼ା ଆଉ କେଉଁମାନେ ଆଉ ନ୍ୟୁକ୍ଲିୟର ୱେପନ୍ ରଖିପାରିବେ ନାହିଁ। ବଟ୍ ଇଣ୍ଡିଆ ମାନିଲାନି, ସେ ଯେଉଁ ତମର ସ୍ମାଇଲିଂ ବୁଧା ଅପରେସନ୍ ହେଲା, ସ୍ମାଇଲିଂ ବୁଧା ଅପରେସନ୍ ଟାଇମ୍ରେ ଟୋଟାଲ୍ ମାନେ ତାଙ୍କ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ବାଜପେୟୀ ଏମିତି ସିଷ୍ଟମ୍ କଲେ ନା, ଯେଉଁ ଟାଇମ୍ରେ କ୍ଷେପଣାସ୍ତ୍ର ଆପ୍ଲାଏ ହେଲା ସେ ଟାଇମ୍ରେ ବହୁତ ଗ୍ୟାସ୍ ବାହାରିଲା, ଧୂଆଁ ବାହାରିଲା ସେଠୁ, ଏତେ ଧୂଆଁ ବାହାରିଲା ନା କି ତୋର ଯେଉଁମାନେ ଆମେରିକାର ସାଟେଲାଇଟ୍ ଯଦି ଉପରେ ରହିକି ଯଦି ସର୍ଭେଲାନ୍ସ କରୁଥିବ ତାକୁ ସବୁ ଧୂଆଁ ହିଁ ଦେଖାହେବ। ତା ଭିତରେ ବି ମାନେ ସ୍ମାଇଲିଂ ବୁଧା ଅପରେସନ୍ ହେଇସାରିଲା ପରେ ଲୋକ ଜାଣିଲେ କି ଆଚ୍ଛା ଗୋଟେ ସ୍ମାଇଲିଂ ବୁଧା ଅପରେସନ୍ ଟେଷ୍ଟ ହେଇଯାଇଛି, ଇଣ୍ଡିଆ ଆମ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ କରିଦେଇଛି। ସେଇ ଦିନଠୁ ଆମ ଇଣ୍ଡିଆ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ମାନେ କ'ଣ ଷ୍ଟେଟ୍ ହେଇଗଲା। ତାପରେ ଷ୍ଟାଟିକ୍ କନେକ୍ସନ୍ ହେଉଛି ଦିସ୍ କନେକ୍ଟସ୍ ଟୁ ଦି ଫ୍ରିକ୍ସନ୍ ଓଭର ଦି ୟୁଏସ୍ ସାଙ୍କସନ୍ ଲାଇକ୍ କାସ୍କାଟା CAATS, এটা ଗୋଟେ ଅଛି ତାଙ୍କର ଗୋଟେ କାମ କାସା ନା ସେ ଯେଉଁ ଇଏଟା ବିଲ୍ଟା ଗୋଟେ, ମାନେ ତାପରେ ୟୁଏସ୍ ସାଙ୍କସନ୍ ଲଗାଏ। ଆଣ୍ଡ ଇଣ୍ଡିଆସ୍ ଲଙ୍ଗ ଷ୍ଟାଣ୍ଡିଂ ଡିଫେନ୍ସ ପାର୍ଟନରସିପ୍ ୱିଥ୍ ଦି ରଷିଆ, ଏକ୍ଜାମ୍ପଲ୍ S-400 ମିସାଇଲ୍ ସିଷ୍ଟମ୍। ଆମ ଭିତରେ ପୁଣି ଇଏ ବି କିଣା ବିକା ହୁଏ, କାରଣ ଆମକୁ କେତେ ସେ ଓପନ୍ସରେ ହେଲ୍ପ କରେ, ଆମେ ବି କିଛି ଦିଅନ୍ତି। ତ ସେଇ ହିସାବରେ ଆମର କନେକ୍ସନ୍ ଏବେ ବି କନେକ୍ସନ୍ ଚାଲିଛି, କାରଣ ରଷିଆ ସହିତ ଆମେ କନେକ୍ସନ୍ ଭାଙ୍ଗି ପାରିବାନି। ରଷିଆ ଆମକୁ ବହୁତ ଟାଇମ୍ରେ ହେଲ୍ପ କରିଛି, ତ ରଷିଆ ସହିତ ଆମେ ୟୁଏସ୍ଏ କଥାରେ ପଡ଼ିକି ରଷିଆ ସହିତ କନେକ୍ସନ୍ ଭାଙ୍ଗି ପାରିବାନି। ଇଣ୍ଟରନ୍ୟାସନାଲ୍ ରିଲେସନ୍ ତୁମେ ଯେତେବେଳେ ପୁରା ହିଷ୍ଟ୍ରି ଦେଖିବ, ୟୁଏସ୍ଏ ବି ଏତେ ଭଲ ନୁହଁ। ଇଜ୍ ପଲିଟିକାଲି ସେ ତାର ଜିନିଷକୁ ସବୁବେଳେ ଚେଞ୍ଜ କରେ, କାରଣ ଜୋ ବାଇଡେନ୍ ଯେଉଁ ଟାଇମ୍ରେ ଆସିଥିଲା, ଜୋ ବାଇଡେନ୍ କହିଦେଲା କି ମୁଁ ଯେତେବେଳେ ଫାଷ୍ଟ ଆସିବି, ମୋ ଫାଷ୍ଟ କାମ ହେଲା ମୋ ଲୋକମାନଙ୍କୁ ମୁଁ ଆଫଗାନିସ୍ତାନରୁ ନେଇ ଆସିବି। ତ ସେ ହେଲା, ତା କଥା ସେ ରଖିଦେଲା, ତା ଆଫଗାନିସ୍ତାନରୁ ଲୋକଙ୍କୁ ନେଇ ଆସିଲା। ସେମାନେ କେବେଠୁ ଥିଲେ, ଯେଉଁ ଟାଇମ୍ରେ ଲାଡେନ୍କୁ ମାରିଥିଲେ ସେଠୁ ସେମାନେ ଥିଲେ, ତୋର ଆଜି ଯାଏଁ ମାନେ ଯେଉଁ ଦିନଠୁ ସେ ନଗଲେ ସେଦିନ ଯାଏଁ ଥିଲେ ୟୁଏସ୍ଏ ଫୋର୍ସ। ସେଇ ଯୋଗୁଁ ତାଲିବାନ ପାୱାରକୁ ଆସିପାରୁନଥିଲା। ସେ ଯେବେ ଗଲା, ତାଲିବାନ ଗୋଟେ ସଂଘ ନୁହେଁ ଆକ୍ଚୁଆଲି, ସେ ଗୋଟେ ଏମିତି ଛୋଟ ଛୋଟ କ୍ଲାନ୍ ସବୁ ଥାଆନ୍ତି, ସେ ମିଶିକି ଗୋଟେ ଗ୍ରୁପ୍ ହେଇଯାଆନ୍ତି, ଦ୍ୟାଟ୍ ଇଜ୍ ତାଲିବାନ। ଯେଉଁ ଟାଇମ୍ରେ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ଥିଲା ସେ ଟାଇମ୍ରେ ସେମିତି ଛୋଟ ଛୋଟ ମାନେ କ୍ଲାନ୍ରେ ସବୁ ବାଣ୍ଟି ହେଇକି ଥିଲେ। ଯେଉଁ ଟାଇମ୍ରେ ୟୁଏସ୍ଏରୁ ସେମାନେ ପୋଲିସ ହଟିଗଲେ, ସେ କ୍ଲାନ୍ ସବୁ ଏକ ହେଇଗଲେ, ଯାଇକି ଗଭର୍ଣ୍ଣମେଣ୍ଟକୁ ଉଠେଇକି ଫିଙ୍ଗିଦେଲେ। ଦେଖିଥିବ ସବୁ ତାର ନ୍ୟୁଜ୍। ଆଚ୍ଛା, ହୋଲୋକଷ୍ଟ ଆର୍ଟିଫ୍ୟାକ୍ଟସ୍ ଅକ୍ସନ୍ କ୍ୟାନସେଲ୍ଡ ହେଇଗଲା କ'ଣ ପାଇଁ ନା, ଦି ଜର୍ମାନ ଅକ୍ସନ୍ ଅଫ୍ ଦି ହୋଲୋକଷ୍ଟ ଏରା ଆର୍ଟିଫ୍ୟାକ୍ଟସ୍ ୱାଜ୍ କ୍ୟାନସେଲ୍ ଆଫ୍ଟର ଦି ୱାଇଡ୍ ସ୍ପ୍ରେଡ୍ ପବ୍ଲିକ୍ ବ୍ଲାକନେସ୍। କ'ଣ ହେଇଛି ନା, ଦ କ୍ରିଟିକ୍ସ ଆର୍ଗ୍ୟୁଡ୍ ଦି ଫୋର୍ସଫୁଲି ଦ୍ୟାଟ୍ ସଚ୍ ଆଇଟମ୍ସ ବିଲଙ୍ଗ ଇନ୍ ଦି ମ୍ୟୁଜିୟମ୍ସ ଆଣ୍ଡ ଦି ମେମୋରିଆଲ୍ସ ଫର୍ ଦି ଏଜୁକେସନ୍ ଆଣ୍ଡ ରିମେମ୍ବରାନ୍ସ not in the commercial sense highlighted on the ongoing ethical debate। ମାନେ ତମର ସେ କହୁଛି ଯେଉଁ ତମର ଆର୍ଟିଫାକ୍ଟ ଏଇ ଯେଉଁ ଅକ୍ସନ୍, ଏଇ ଅକ୍ସନ୍ର ନାଁ ଖାଲି ମନେ ରଖିବ ହୋଲୋକଷ୍ଟ ଆର୍ଟିଫାକ୍ଟ ଅକ୍ସନ୍, ଯେଉଁଟାକି ତମର ଜର୍ମାନରେ ହୁଏ। ଆଉ ଜିନିଷ କାହିଁକି କ୍ୟାନସଲ୍ ହେଲା ନା, ତ ମାନେ ସେ ଫଙ୍କସନ୍ ଏଥିପାଇଁ ଆସିଲା କି କ୍ରିଟିକ୍ସ ଲୋକ କହିଲେ କି ମ୍ୟୁଜିୟମ୍ରେ ଯେଉଁ ଜିନିଷ ଅଛି ଏଜୁକେସନାଲ୍ ପର୍ପଜ୍ରେ ତାକୁ ରଖାହେଇଛି, ତମେ ତାକୁ ବି ଆଣି ଅକ୍ସନ୍ରେ ଲଗେଇ ଦେଉଛ, ସେମିତି କେମିତି ହେବ। ତ ସେ ଅକ୍ସନ୍ଟା ତମର ଜର୍ମାନରେ ହୁଏ, ହଲୋକଷ୍ଟ ଆର୍ଟିଫାକ୍ଟର ଅକ୍ସନ୍। ସେ ସବୁ ଆର୍ଟିଫାକ୍ଟ ଗୁଡ଼ା ସବୁ ଲାଗେ, ଯେଉଁଗୁଡ଼ା ସବୁ ଦେଖିବ ନା, ସବୁ ବଡ଼ ବଡ଼ ରଇଜାଦା ସବୁ ଯାଆନ୍ତି ସେଠିକି। ଗୋଟା ଅକ୍ସନ୍ରେ ଗୋଟେ ଧର ପୁରୁଣା ଆର୍ଟିଫାକ୍ଟ ହେଇଥିବ, ତାକୁ 5 କୋଟି 10 କୋଟି 15 କୋଟି ପେଣ୍ଟିଂ ବି, ହାଲାକି ପେଣ୍ଟିଂର ଦାମ୍ ଏତେ ନୁହଁ, ବଟ୍ ଇଜ୍ ଭାରି ସକ୍, ବହୁତ ପୁରୁଣା ଲୋକ ପାଖରେ ପଇସା ଅଛି ମାନେ କେମିତି ଖର୍ଚ୍ଚ କରିବେ ନା। ଆମ ପାଖରେ ପଇସା ଥିଲେ ଆଉ ଟ୍ରାଟେଜି ଇନ୍ ଦି ସାଉଦି ଆରେବିଆ। ବସ୍ ଆକ୍ସିଡେଣ୍ଟ ନିୟର ଦି ମେଦିନା, ହଁ ଏଇଟା ଗୋଟେ ଆଜିର ନ୍ୟୁଜ୍ ଖାଲି, 52 ଇଣ୍ଡିଆନ୍ ପିଲଗ୍ରିମ୍ସ ଫିୟର୍ ଡେଡ୍। The box accident near the holy city of the Medina
has resulted in a significant loss of life. Diplomatic efforts are underway to confirm the details and to provide no important. बस आज न्यूज़ थिला बोली पके देछि पिलग्रिम मान है तीर्थयात्री है तापर आम इंडिया सब कौन कौन न्यूज अच्छी ये तुम इंटरनेशनल आज सब कौन कौन बाहर तुम इंडिया सब पिक्चर गुड़ा लोड है सब छाड़ Maruti Suzuki has announced a major recall for its popular Grand Vitara SUV, affecting the 39,000 units and the share. The recall is a precautionary measure to inspect and potentially replace the faulty fuel pump meter. এই ଯୋଗୁଁ ତାଙ୍କର ଗୋଟେ ଆସିଲା କି ଏତିକ ୟୁନିଟ୍କୁ ସେ ଆଫେକ୍ଟ କରିବ କାରଣ ଏବେ ଯେଉଁ ତୁମର ଦେଖୁନ BS6ର ଗାଡ଼ି ଆସୁଛି ठीक अच्छे तुम E20 मिसौच इथानल मिसवा द्वारा किसी फायदा होनी ना भाई तुम ये तो न्यूज अलग बट आम जब कनेक्ट करवा जिन तुम सब जिन इथानल मिसौच फल्टी मीटर है ठीक अच्छे बट एबेका इंजिन गुड़ा देख तुम बंद हो मैंने तुम स्टार्ट हाँ मानने चलते बंद हो ठीक अच्छे तुम इथानल मिस तुमको एत सारा लोक सपोर्ट कले कि हाँ तुम इथानल मिसाओ 2030 टार्गेट रखते मैंने एत जोश आसला से 2030 छाड़ी 2025 इथानल E20 ब्लेंडिंग करदे लाभ दरकार भाई सीटा खाली आम करेन्ट एफेयर देखा कथा बट तांकर सिस्टम तुम जान कौन न्यूज आसला नितिन गडकरी दी पुओ कना से जो E20 माने जो इथानल ब्लेंडिंग होची से सेठू 500-600 कोटी टका कमी सारे भाई तुम गाड़ी नहीं कि तुम तेल पकाउता एक्चुअली से न्यूज़टा एथि आसला E20 बिल एथि लागू होता कि आमर जो इंपोर्ट आसो जो ऑयल तार रेट किसी खसब बट सेमती किसी है ना रेट खसला रेट तो तुम देखो पेट्रोल रेट से अच्छे माने अवश्य से बिकुंट ब्यारेल 40-50 टकर माने आणुतु बर पेट्रोलियम जो आम सब अच्छे इंडियन ऑयल सहित सब रिफाइन हो सारा पर भी श्रीलंका को बिके नेपाल को बिके एमती बहुत सारा माने किछटा आमर पड़ोसी स्टेट को इंडिया ऑयल दिए ताकू छाड़ी भी आम इंडिया को आज 100 टंका के तुम तेल जहाँ भी तुम द रिकल इज द प्रिकॉशनरी मेजर टू इंस्पेक्ट एंड पोटेंशियली रिप्लेस छाड़ The proactive recalls are the standard industry practice to ensure the customer safety and maintain brand trust. This action is এটা তোমার এতে ইম্পর্টেন্ট নাই বাস্ট করে দিয়েছি ওটা আড়াও The event reflects the complexity of the modern automatic supply chain, where a single faulty component from a vendor can impact 10 of thousands of vehicles. Faulty meter रहिला माने ऑफकोर्स मीटर ही तुम कम कर नुआ गाड़ी किणी आण मीटर कम कर किस दिन पर चलीज सिस्टम तो ये सब तुम मारुति हाँ ये केस स्टडी तुम देखिपार बहुत सारा कंपनी भितर तुम केस स्टडी देखिपार जमी तुम टोयोटा कंपनी हिस्ट्री तुम जानते ना ना टोयोटा कंपनी जापान है टोयोटा कंपनी जो टाइम आसला माने तुम सुजुकी है कि तुम मारुति एक्चुअली तुम जो जापान टोयोटा जापान ना टिके देखी दवा टे टोयोटा मत लगुन जापान मारुतिटा बोधे डाउट अच्छे सॉरी सुजुकी टोयोटा सुजुकी ये सब तुम जापान कंपनी इंडिया कंपनी नुह सब जो तो होंडा भी है तुम निशान है माजदा सुजुकी सुब्रू ये सब जिन तुम आंकर जो कार जापान कौन जिन टोयोटा कंपनी की तुम मारुति कंपनी खास करी मारुति कंपनी कथा कहूँ है अरे सर मारुति माने मारुति कंपनी जो टाइम रे बाहर थिला तार केस कौन है ना मारुति कंपनी सब तार चली से ना मारुति कंपनी सब तार कस्टमर को प्रोवाइड करे माने तार कंप्लेन को ठीक ठाक रखे जिनस केमती ना जो टाइम रे तुम कह जापान वर्ल्ड वार चलता जापान ये गला जापान को डिसआर्म करदे जापान पाखे किसी आर्म ना हो कि आर्मी ना से आर्मी गुड़ा जो थे जापान कौन करेंगे से आसिक यू कंपनी लगिगले आमे बनैवा कार
ଆଉ ସେମାନେ ବନେଇବେ କିଛି କମ୍ପାନୀ ଭିତରେ ଗୋଟେ ଆର୍ମି ଦେଖୁଛନ୍ତି ହାଉ ଡିସିପ୍ଲିନ୍ ହାଉ ଦେୟାର ମାନେ ତାଙ୍କର ଡିସିପ୍ଲିନରେ ସେମାନେ ଥାଆନ୍ତି ରେ ଭାଇ। ଯେମିତି ଆମର କ'ଣ ଠିକ୍ ଅଛି କରିବା ତ ଆଉ ବଟ୍ ତାଙ୍କର ସେ ସକାଳ 4ଟା ବେଳୁ ଉଠିବେ ମାନେ ଉଠିବେ। ଏ ଯେଉଁ ଡିସିପ୍ଲିନ୍ ଲାଇଫ୍ ଯଦି ସେ ଆର୍ମି ବାଲାଙ୍କୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆମେ ନେଇ ଆସିଲେ ତ ଭାବ କ'ଣ ସିଷ୍ଟମ୍ ହେବ। ଜାପାନରେ କେସ୍ ସେଇଆ ହିଁ ହେଲା। ଏଇ ଯେଉଁ ମାରୁତି ସୁଜୁକି ହେଲା ତୁମର ଏଇଭଳିଆ କେତେଟା କମ୍ପାନୀ ହେଲା ତ ଏମାନେ ସବୁ ଯେତେବେଳେ ଆର୍ମି ମାନେ ଏଠି ଆସିଗଲେ ତ ଆର୍ମିଙ୍କ ଦ୍ୱାରା ମାନେ କ'ଣ ଇଏ ପୁରା ତାର ସବୁ ଜିନିଷକୁ ଟିକି ନିକି ଦେଖେ। ସେଇ ଯୋଗୁଁ ତ ମାରୁତି ପୁରା ୱାର୍ଲଡ ୱାଇଡ୍ ଚାଲିଲା। ସେଇ ଯୋଗୁଁ ସେ ଗୋଟେ ଫଲ୍ଟି ପମ୍ପ ମିଟରକୁ ବି ଖୋଲିବା ପାଇଁ ସେ ତାର ଏତିକ ୟୁନିଟ୍କୁ ଆଫେକ୍ଟ କରେଇଦେଲା। କିଛି ଅସୁବିଧା ନାହିଁ। ବାକି ଆଗେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପରେ ମୁଁ ଆଗକୁ ଯିବି। ସେଇ ଯୋଗୁଁ ତା କମ୍ପାନୀ ଆଜି ଏତେ ମିଲିୟନ କ୍ରୋଡ଼ରେ ଯେଉଁ ଚାଲିଛି। ଗିଗ୍ ୱାର୍କର ତେଲେଙ୍ଗାନା ଗିଗ୍ ୱାର୍କର୍ସ ବିଲ୍। ଗିଗ୍ ୱାର୍କର୍ସ ମୁଁ ତୁମକୁ କ'ଣ କହିଥିଲି ଇଜ୍ ଏ ଇନଫର୍ମାଲ୍ ୱାର୍କର। ଖାଲି ଯେଉଁ ସ୍ୱିଗି ଜୋମାଟୋ ଆକୁ ମୁଁ କହିବିନି ଗିଗ୍ ୱାର୍କର, ମାନେ ଯେଉଁଟା ସବୁ ଇନଫର୍ମାଲ୍ ହେଇକି ଏବେ ସବୁ କାମ କରୁଛନ୍ତି ଲାଇକ୍ ଫ୍ରିଲାନ୍ସିଂ, ତାଙ୍କୁ ଗୋଟେ ଗୋଟେ ଗିଗ୍ ୱାର୍କରରେ ସାମିଲ କରିପାରିବି ହେଲା। ଦି ତେଲେଙ୍ଗାନା ଷ୍ଟେଟ୍ କ୍ୟାବିନେଟ୍ ହାଜ୍ ଆପ୍ରୁଭ୍ ଏ ଲ୍ୟାଣ୍ଡମାର୍କ ଡ୍ରାଫ୍ଟ ବିଲ୍ ତେଲେଙ୍ଗାନା ପ୍ଲାଟଫର୍ମ ବେସ୍ଡ ଗିଗ୍ ୱାର୍କର ରେଜିଷ୍ଟ୍ରେସନ୍ ଆଣ୍ଡ ସୋସିଆଲ୍ ସିକ୍ୟୁରିଟି ଆଣ୍ଡ ୱେଲଫେୟାର ଆକ୍ଟ ଅଫ୍ 2025। ଭଲ ଆକ୍ଟଟା। କାହିଁକିନା ଗିଗ୍ ୱାର୍କରଙ୍କର ସେମିତି କିଛି ଗୋଟେ ନଥିଲା। ତୁମେ ଧର ସ୍ୱିଗିରେ ଆଜି କଲ ରେଜିଷ୍ଟ୍ରେସନ୍, ସ୍ୱିଗିରେ ଖାଲି ତୁମ ପ୍ରୋଫାଇଲ୍ଟା ସେଭ୍ ହେଇକି ରହିବ। ତୁମର ନାଁ, ରୋଲ୍ ନମ୍ବର, ତୁମର ସେ ଯେଉଁ ଗାଡ଼ି ନମ୍ବର, ତୁମର ଡିଏଲ୍ ଫିଏଲ୍ ସବୁ ସେଭ୍ ହେଇକି ରହିବ। ତୁମେ ବା ଯିବ ବଟ୍ ତୁମର ସେମିତି କିଛି ସିକ୍ୟୁରିଟି ନାହିଁ। ଯାଉ ତୁମର ଆକ୍ସିଡେଣ୍ଟ ହେଇଯିବ, ମାନେ କିଛି ନାହିଁ ତୁମର, ଠିକ୍ କିଛି ହେଇଯିବ କ'ଣ ଅଛି। ସେଇ ଯୋଗୁଁ ତାଙ୍କୁ କହନ୍ତି ସେ ଯେଉଁ ୱାର୍କରେ କିଛି ଇଏ ନାହିଁ, ତୁମର ସେମିତି କିଛି ଗୋଟେ ଲେଖା ହେଇକି ଦିଆହେଇନି ତୁମେ ଏତିକି ଦିନ ରହିବ। ଯଦି ତୁମକୁ ସେ ବାହାର କରିଦେଲା ତୁମେ ଆଉ ଗୋଟେ ଯାଇ କେସ୍ ବି କରିପାରିବନି। ଇଟ୍ସ ଫର୍ ଦେୟାର ଫ୍ରିଲାନ୍ସିଂ। ଇଚ୍ଛା ହେଲେ କର ନହେଲେ ନାହିଁ। That is called as the gig workers. And the description, this bill aimed to be the first comprehensive and once enacted operational law in the India to provide the social security and the welfare of the gig worker. gig ମାନଙ୍କର social security ଆଉ ତାଙ୍କର ମୁଁ ଯେତେବେଳେ କହୁଛି social security ମାନେ କ'ଣ ବୁଝୁଛି, ୱାର୍ଡ଼ ଗୁଡ଼ା ଶୁଣିବାକୁ ଭାରି ସହଜ ଲାଗୁଥିବ। ମୋତେ ପକାଇଦେବି social security ଉପରେ 10 ମାର୍କ ଲେଖ। ଦ୍ୟାଟ୍ ଇଜ୍ ଏ କନସର୍ନ। କାରଣ social security ଏତିକି ମୁଁ ଜାଣିଛି ସିକ୍ୟୁରିଟି ପ୍ଲସ୍ ୟୋର୍ ସୋସିଆଲ୍। ମୁଁ ଯଦି ମିନିଂ ଗୁଡ଼ା ଠିକ୍ ସେ ତାର ବୁଝିନଥିବେ ହାଉ ଆଇ କ୍ୟାନ୍ ରାଇଟ୍ ଇନ୍ ଦ ମେନ୍ସ ଆଣ୍ଡ ୱେଲଫେୟାର ଅଫ୍ ଦି ଗିଗ୍ ୱାର୍କର୍ସ। ଯଦି ସୋସିଆଲ୍ ସିକ୍ୟୁରିଟି ଦେଖିବ ସବୁ ମାରି ଦ ଗିଗ୍ ୱାର୍କର ବିଲ୍ ଆକ୍ଟ ହେଇନି, ଏସବୁ ବିଲ୍ ମାଣ୍ଡେଟରୀ ରେଜିଷ୍ଟ୍ରେସନ୍। ଏଥିରେ କ'ଣ କ'ଣ ତାର ସବୁ କି ଫିଚର୍ସ ଅଛି କି ଏଥିରେ ତୁମର ରେଜିଷ୍ଟ୍ରେସନ୍ ମାଣ୍ଡେଟରୀ ରହିବ। ଅଲ୍ ୱାର୍କର୍ସ ପ୍ଲାଟଫର୍ମସ୍ ଅର୍ ଆଗ୍ରିଗେଟ୍ ମଷ୍ଟ ରେଜିଷ୍ଟର କରତେ ପଡ଼ିବ। Then social security fund funded by 1 to 2% fee on each transaction paid by the platform। जो प्लाटफर्म ताकर प्रति ट्रांजाक्शन करुच्ची पेड तांकर 1 to 2% रहिबो ओनली फॉर दी सोशल सिक्यूरिटी फंड पाई। ଯେତିକ ବି ଟ୍ରାଞ୍ଜାକ୍ସନ୍ ହେଉଛି ତାର 1 to 2% ଆଙ୍କର ସୋସିଆଲ୍ ସିକ୍ୟୁରିଟି ଫଣ୍ଡ ପାଇଁ ରହିବ। ଆଣ୍ଡ ଦି ଆଲଗୋରିଦମିକ୍ ଟ୍ରାନ୍ସପାରେନ୍ସି, ଦି ପ୍ଲାଟଫର୍ମ ମଷ୍ଟ ଏକ୍ସପ୍ଲେନ୍ ହାଉ ଦି ଆଲଗୋରିଦମ୍ ଆଫେକ୍ଟ ଦି ଜବ୍ ଆସାଇନମେଣ୍ଟ ଆଣ୍ଡ ପେ। ପୁରା ପ୍ରପରଲି ଆକୁ ତୁମେ ଯଦି କହିବ ଇଟ୍ ଇଜ୍ ଦ ପାର୍ଟ ମାନେ ଟ୍ରାନ୍ସପାରେନ୍ସି, ଯେମିତି ତୁମର ଆମର କ'ଣ ଟ୍ରାନ୍ସପାରେନ୍ସି ରହିବା ଦରକାର। ଯଦି ମୁଁ ଗୋଟେ ଜାଗାକୁ ବି ଯାଉଛି, ତୁମର ଗୋଟେ ପଲିଟିକ୍ସରେ ନ୍ୟୁଜ୍ ଆସିଥିଲା 2023ରେ ପଢ଼ିଥିବ କି ନାହିଁ, ଦ୍ୟାଟ୍ ଇଜ୍ କଲ୍ଡ ଅଫ୍ ଦି ସିଟିଜେନ୍ ଚାର୍ଟର। ହ୍ୱାଟ୍ ଡୁ ମିନ୍ ବାଇ ସିଟିଜେନ୍ ଚାର୍ଟର? ମୁଁ ତ ସିଟିଜେନ୍ ଚାର୍ଟର ଯେଉଁ ଟାଇମ୍ରେ ଫାଷ୍ଟ ଶୁଣିଲି ମୁଁ ଏଟାକୁ ସିଟିଜେନ୍ ଚାର୍ଟର କହନ୍ତି ମୁଁ ଜାଣିନଥିଲି। କାରଣ ସିଟିଜେନ୍ ଚାର୍ଟର ଇଜ୍ ଦ ୱେ ତୁମେ ଯେଉଁ ବି କମ୍ପାନୀ କି ଯେଉଁ ମେଡ଼ିକାଲକୁ ଯାଅ ଗଭର୍ଣ୍ଣମେଣ୍ଟର, କି ତୁମ ଯେଉଁ ଏମିତିଆ ଜାଗାକୁ ଯାଅ ଗଭର୍ଣ୍ଣମେଣ୍ଟର, ନନ୍ଦନକାନନ କଥା କହୁଛି, ଠିକ୍ ଅଛି। ଖାସ୍ କରି ତୁମ ନନ୍ଦନକାନନ ସବୁ ଯାଇଥିବ, ନନ୍ଦନକାନନ ପୁରା ମରା ହେଇଥିବ ମ୍ୟାପ୍, ଏଠି ବାଘ ଅଛି, ଏଠି ଛେଳି ଅଛି, ଏଠି ମେଣ୍ଢା ଅଛି, ତୁମେ ଯାଇକି ସବୁ ବୁଲିକି ଆସ। ଦ୍ୟାଟ୍ ଇଜ୍ କଲେକ୍ସନ୍। ସେଇଟା ହେଉଛି ଦ ଟାଇପ୍ ଅଫ୍ ଦି କ'ଣ କହନ୍ତି ସିଟିଜେନ୍ ଚାର୍ଟର। ସିଟିଜେନ୍ ଚାର୍ଟର ହେଉଛି ଗୋଟେ ଜିନିଷ ଯାହା ଦ୍ୱାରା କି ତୁମର କ'ଣ ହୁଏ, ଗୋଟେ ଲୋକକୁ ବୁଝିବାକୁ ସୁବିଧା ହୁଏ କି ତାର ଫ୍ୟାସିଲିଟି ସବୁ କେଉଁଠି କେଉଁଠି ରହୁଛି। ମୁଁ ମେଡ଼ିକାଲ ଯିବି ବଟ୍ ସେଠି କିଛି ଲେଖା ହିଁ ହେଇନି କେଉଁଠି ଅର୍ଥୋପେଡ଼ିକ୍ ଅଛି, କେଉଁଠି କ'ଣ ଅଛି, କିଛି ଲେଖା ହିଁ ହେଇନି। ଯଦି ଗୋଟେ ବାହାର ଲୋକ ଆସିବ କି ଜାଣିନି ସେ ଜାଣିବ କେମିତି ସବୁ ଏଇ ଜିନିଷ। ତେଣୁ ଗୋଟେ ଚାର୍ଟର ଲଗା ହେବ କି ଏଇସବୁ ଜିନିଷରେ ଏଠି ତୁମର ଅର୍ଥୋପେଡ଼ିକ୍ ଅଛି, ଏଠି ତୁମର ଇଏ ଅଛି, ଏଠି ତୁମର ସିଏ ଅଛି, ସେ ଦେଖିକି ଜାଣୁଥିବା ଦରକାର। ଦ୍ୟାଟ୍ ଇଜ୍ କଲ୍ଡ ଆଟ୍ ଦି ସିଟିଜେନ୍ ଚାର୍ଟର। ଆଲଗୋରିଦମ୍ ଟ୍ରାନ୍ସପାରେନ୍ସି ସେ ତୁମକୁ କହୁଛି କି ଦ ପ୍ଲାଟଫର୍ମ ହାଜ୍ ମଷ୍ଟ ଏକ୍ସପ୍ଲେନ୍ ହାଉ ଦି ଆଲଗୋରିଦମ୍ସ ଆଫେକ୍ଟ ଦି ଜବ୍ ଆସାଇନମେଣ୍ଟ ଆଣ୍ଡ ଦି ପେ and the grievances redressal. They establish a formal mechanism for the workers complaint। ଗୋଟେ ଫର୍ମାଲ ମେକାନିଜିମ୍ ତାଙ୍କୁ ମାନେ ୱାର୍କରଙ୍କର ଯେଉଁ କମ୍ପ୍ଲେନ୍ ଆସିଲା ତା ପାଇଁ ଗୋଟେ ଫର୍ମାଲ ମେକାନିଜିମ୍ ହେବ, ତାକୁ ଆମେ କହନ୍ତି ଗ୍ରିଭାନ୍ସାଲ redressal ହେଲା। ଷ୍ଟାଟିକ୍ କନେକ୍ସନ୍ କ'ଣ ଅଛି ଆ ଭିତରେ, while other state like Rajasthan have passed the bill। ଏ ବିଲ୍କୁ ପାସ୍ ହେଇକି ସେ ଆକ୍ଟ ହେଇସାରିଲାଣି। The Telangana is seen as more comprehensive and it is the first to be truly operational and setting a new benchmark for the gig economy governance in the India।
ମାନେ ତମର ଏବେ ତେଲେଙ୍ଗାନା ଯୋଉଟା କଲା, ଅଫକୋର୍ସ ରାଜସ୍ଥାନ ତାଙ୍କର ବିଲ୍ ପାସ୍ କରି ସାରିଲାଣି, ବଟ୍ ଯୋଉଟା ତମର ତେଲେଙ୍ଗାନା ଯୋଉ କରିଛି ସିଷ୍ଟମାଟିକ୍, ସେ ଦେଖୁନ ସବୁ ଲେଖିଛି ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ୍, ସୋସିଆଲ ସିକ୍ୟୁରିଟି ଫଣ୍ଡ, ଆଲଗୋରିଦମ୍ ଟ୍ରାନ୍ସପାରେନ୍ସି। ଦ୍ୟାଟ୍ ଇଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ଅଫ୍ ୟୋର ମେନ୍ସ କି ଦ୍ୟାଟ୍ ଇଜ୍ ଏ କହିପାରିବ କି ତମର ଏଇଟା ଏବେ ଇମ୍ପୋର୍ଟାଣ୍ଟ ହେଇଗଲା। ହ୍ୱାଟ୍ ଡୁ ମିନ୍ ଗିଗ୍ ୱାର୍କର୍ସ, କାରଣ ଗିଗ୍ ୱାର୍କର ଏବେ ଚାଲିଛନ୍ତି ବହୁତ ନ୍ୟୁଜ୍ରେ, ତାକୁ ତମେ ଛାଡ଼ି ପାରିବ ନାହିଁ। ଗିଗ୍ ୱାର୍କର୍ସ ବିଷୟରେ ଦେଖିବ ମାରିକି, ଏ ବାରବାର ନ୍ୟୁଜ୍କୁ ଆସୁଛି ହେଲା। ଫାଷ୍ଟ ତମର ରାଜସ୍ଥାନ କଥା ଗଲା, ମୁଁ ତମକୁ ଯୋଉଟା ଅଫଲାଇନ୍ କ୍ଲାସ୍ ବି କହିଥିଲି ସେ ଟାଇମ୍ରେ ବି ମୁଁ ଥରେ ଗିଗ୍ ୱାର୍କର କଥା ତମକୁ କହିଥିଲି, ତା ଡେଫିନେସନ୍ ବି ମୁଁ ଡାକିଛି, ହ୍ୱାଟ୍ ଡୁ ମିନ୍ ବାଇ ଗିଗ୍ ୱାର୍କର। अच्छा, electronics manufacturing project. The central government has approved for 17 new electric component manufacturing project. Objective होची to significantly expand India's domestic manufacturing capacity and build a more reliant supply chain. जोटा कि तुम नेपाल भी लगी था, ମୁଁ ତୁମକୁ କହିଲି ନା नेपाल जो टाइम तुम इंडिया नेपाल रिलेशनशिप, नेपाल तुम केते वाट ए जाए तार कैपेसिटी रफली 83,000 किलोवाट जाए ताकर माने मेगावाट से जो ये सी ए सप्लाए माने तार निज देश में इलेक्ट्रिक उत्पादन करुच्ची। आगक से टार्गेट रखी कि जमती तार निजर डोमेस्टिक इलेक्ट्रिसिटी पूर्ण सहित बाहर को से जमती ट्रांसफर कर एंड आज ये जो रेजिलिएंट सप्लाई चेन गोटे भल पार्ट हम जमती कि समस्त सहित गोटे माने कौन बेपार में सामिल हो पार्थ दैट टाइप ऑफ द थिंग है कौन पे ये आसला ना। दिस इज ए डायरेक्ट एक्शन अंडर द मेक इन इंडिया इनिशिएटिव एंड द प्रोडक्ट लिंक्ड इनकम PLI स्कीम। अच्छा, प्रोडक्शन लिंक्ड इनिशिएटिव कौन PLI, मेक इन इंडिया तुम जान लो जो जो बाघटा थी जो सिंहटा थी तादर चेन फेन सब लगी मेक इन इंडिया बोले आम जो बाहर जो कंपनी गुड़ देश माने किणुचे आम इंडिया भितर जो बाहर कंपनी आम माल किणुचे से सब जिन इंडिया रे हो बोली से जो मेक इन इंडिया इनिशिएटिव चलला से जो तुम एत जो कॉरिडोर्स होते जो सब इन्वेस्टमेंट हो सब मेक इन इंडिया अंडर हो कारण सब हब इंडिया हवा दरकार आईफोन इंडिया तैयारी हे इट इज अ पार्ट ऑफ मेक इन इंडिया। PLI कौन देयर प्रोडक्शन लिंक्ड इनिशिएटिव। हाँ आउ गोटे तुम जो ये पचार कौन से अल्टरनेटिव कौन से जो कौन पचार तो सेटा अरे काली गोटे पचार ना डाउट कौन गोटे से अल्टरनेट कि फोन गोटे अच्छा ना सही मिनिमम अल्टरनेटिव टैक्स। अच्छा मते एटू देखी मन पड़े PLI रु मिनिमम अल्टरनेटिव टैक्स होची धर तुमर एमती गोटे कंपनी अच्छे जहाँ को तुम टैक्स देवा पड़ू ना। धर तुम गोटे वेलफेयर कंपनी खोलीच कि तुम जो भी कंपनी जैकि गवर्नमेंट तरफ आसी तुम जान लो कि टैक्स ना तो से कंपनीटा को मुझे एस्टाब्लीश करदेली और टैक्स दौनी बट जदि मो कंपनीटा 100 टकर कोटी टका होगा मुझे जाननी बट मो कंपनी बहुत टाइम बढ़ीगला बहुत ट्रांजाक्शन हो टर्नओवर कोटी कोटी आसूँ बट मुझे टैक्स दूनी कारण गवर्नमेंट मना कर तुम यही पोर्सन टैक्स दिहबनी बट गवर्नमेंट कहीपे कि तुम देशर रेभिन्यू बढ़ाई जदि तुम एत इनकम कर तो किसी मिनिमम जिन तुम चार्ज दियो मिनिमम जिन तुम टैक्स दियो टैक्स ना बट किसी जिन तुमको मिनिममली नि जाऊँ दैट इज मिनिमम अल्टरनेटिव टैक्स माने तुम टैक्स बदल किसी मिनिमम जिन नि जाऊँ फॉर द कौन गवर्नमेंट रेभिन्यू इंक्रीज इट्स नॉट टैक्स से सब जिनसा मिनिमम अल्टरनेटिव टैक्स माने तुम गवर्नमेंट इकोनॉमी रे भी किसी हेल्प करिवो जदि तुम कंपनी आग को बहुत ग्रो हो जाए। अच्छा देन तुम PLI स्कीम जो तुम प्रोडक्ट लिंक्ड इनिशिएटिव हो कि तुमको किसी गोटे दिहब धर तुम जो इनसेटिव आसे जो तुम प्लांट जो इनसेटिव आसे धर मास धर तुमको दिखाई दियो कि तुम एति टार्गेट फुल कर दियो तो तुमको गोटे इनसेंटिव दिहब एमती कहीं करा हुए तुम जोश बढ़ाई दैट इज द थिंग प्रोडक्ट लिंक इनिशिएटिव ये सब जिन स्कीम एपाई बाहर कि लोक मान भर जोश आसू कि जब पैसा ही मिलू न खाली खटुवे जाए तो लाभ कौन से जो स्कीम आसला। डिस्क्रिप्शन हो द गोल description हो the goal is to reduce the India's heavy reliance on import for critical components and establish the nation as a global electronic manufacturing hub। तो चढ़िया बुझा दरकार नहीं लाइक सेमीकंडक्टर विषय में तुम कौन जान सेमीकंडक्टर रे आमर रेयर अर्थ एलिमेंट सब यूज हुए लिथियमटा माने लिथियम फिथियम आपको तुम सब रेयर अर्थ एलिमेंट ही कह जहाँकि आम इंडिया बहुत कम मात्रा अच्छे सबुठ अधिक चाइना अच्छे पूरा वर्ल्ड रो 60% ऑफ रेयर अर्थ एलिमेंट ता पाखे अच्छे
से जो से इलेक्ट्रोनिकाली ये खाली एत आगे ग्रो करुच्ची छोट छुआ मोबाइल बनईदेवे नट फर दिस एजुकेशन सिस्टम अलग एवं तुम देख चाइना को मारिकी नेट्रे भाई लोक रोबोट माने रोबोट देखिए पूरा ओरिजिनल एक्सप्रेशन सहित आम इंडिया एजाए भी पॉलिटिक्स रे पड़ी अच्छी माने टाइप ऑफ द थिंग आगर कौन हो तुम देखो यूट्यूब रे व्यू कौन जाऊँगी तुम देखी जापर मु कौन करुँच तुम देखिए बसी यहाँ मोर कम या व्यूअर्स तुम कौच इट्स नॉट लाइक अ थिंग कि माने किसी गोटे क्रिएटिव वर्क फूड फूड ब्लॉगर सब हो गले अच्छा केतेरा बट जीव कैमेरा धरिक ठिया हे एटा कौन से कौन हाँ टैलेंट नहीं पाठ पढ़ यार ये सब कौन माने मु भी थर करी मोर के 2टा खंडे 2 मिलियन व्यू गला तापर मुझे जानली कि एमती जब बुलू व्यू हो कारण ये सब लोक देखती है तो जो माने को फेमस फेमस जगह है जीव तुम वीडियो कर छाड़ बट खाली से करनी बट खाली से कले केमती हम टाइम जब कड़े बुली जाइच तो करदेव ठीक अच्छे खाली से ही जब इनवल्व हो तो भाव इंडिया जब आज आग को जा पारुनि अच्छा बिहार केस तुम शुणुच तो बिहार केस जो तार एवं मंत्री आसला से मंत्री 2टा MMS लीक भाइराल होता बट ता साइड रे ऑपोनेंट रे ठिया होते जड़े प्रोफेशनल टीचर जो मैंने PhD कंप्लीट करके बही भी लिखिं बही पढ़ती लोक ता साइड जड़े आउ जड़े ठिया होते कि से बहुत वेलफेयर काम कर 3 जण पार्टी कंटेस्टेड थे बट एमाने 15,000 10,000 भोट पाइले जहाँ MMS भाइराल है लक्षे भोट पाइला भाई हाउ एजुकेटेड आवर इंडियंस तुम जापर एठू कि तुम कहीं सब जिन केयर करिया कथा नुह सब लोग जहाँ कर करूँ भाई तुम यहाँ कार नुहति तुम ये सब देखिए जानी पारुथ ये सब जिनस एत सारा जिनस भी लोक भोट देवे कौन तक दरकार टी पैसा टी मत काम खत्म से जो तो बिहार देखुन बिहार से बढ़ी पारुनि आगू से बहुत एजुकेटेड लोक अच्छा थी भी किसी लाभ नहीं मेंटालिटी बहुत मैटर करे सब जिन तो गोल रिड्यूसेस हाँ सेमीकंडक्टर कथा कहती सेमीकंडक्टर सब बड़ हब कौटी अच्छे तुम ताइवान ने टाइप ऑफ 30,000 crore रुपीज इन्वेस्टमेंट करके ताइवान कर सेमीकंडक्टर हब और से पूरा वर्ल्ड को सेमीकंडक्टर सप्लाई हुए एमती सब जिन गोटे जिन मोनोपोली हो जाए सी नदेले सफा बट आमको ये सब जिन आम निज देश भितर ही क्रिएट करार अच्छे अंडर मेक इन इंडिया अच्छा जोजारी रिवर pollution Supreme Court of India has strongly criticized Rajasthan authorities for their pathetic failure to control severe pollution in the Jojari river से जो तुम जोजारी रिवर एवं न्यूज को आसला तो तुम फास्ट कम है जोजारी रिवर को जाकि मैप्रे देख ताख पाखे कौन सब जिन अच्छी जोजारी रिवर पाखे जदि किसी एमतिया नेशनल पार्क थी तुम ताको भी देख एमती तुम क्वेश्चन आसे डायरेक्ट आसबनी कि जोजारी रिवर एटा तुम प्रिलिम्स ना पचारबनी कि व्हाई जोजारी रिवर इज पल्यूटेड सेमती के क्वेश्चन आसबनी जदि जोजारी रिवर न्यूज रे अच्छी तेन तो आखपाख एरिया देख कारण तार सहीटा ही तुम न्यूज फोकस जमी तुम चाइना सरी यूक्रेन और रशिया वार है से यूक्रेन रशिया वार है देख ना 2 वर्ष खाली उराल माउंटेन पचारा उराल ये कौटी अच्छी उराल माउंटेन कौटी अच्छी कहीं पचार उराल आड़ को जाऊँ कहीं जदि से टाइमटा आक्टिव होगा किसी न्यूज द्वारा जब से टाइमटा आक्टिव होगा जगहटा ही आक्टिव जगहटा ही तुम गोटे न्यूज ऑफ अफेयर कि तुम क्वेश्चन आसपे नट कि वार्टा कहीं होता सब जानते वार हो बट आज ए ब्यूरोक्राट मु 360 व्यू देखी मुझे जाऊँगी मैंने मोटे जगह को जाऊँगी सब पता कर ना ना जाऊँगी खाली मुझे जानची वार होची पहुँचबी भाई वार खत्म कर सेमती केमती हम तापर द कोर्ट हाइलाइटेड द अनबिलीवेबल सफरिंग ऑफ एन एस्टिमेटेड 2 million people who are affected by the contaminated water ऑफ कोर्स कारण तुम कौन कही जो टाइम रे तुम पढ़े कौ कथा फ्रेश वाटर कथा 97% आमर कौन रही ये वाटर 3% रहा कौन फ्रेश वाटर से 3% रु भी 70% तुम ग्लासीयर रे कंपैक्ट हो मैंने ग्लासीयर हो आइस हो 70% आ बाकी तुम 20% तुम 20 to 25% तुम रोज अंडरग्राउंड वाटर है जदि अंडरग्राउंड आम पा देखी पार ना 20% पाखे रहीगले
ଉପରେ ଯେଉଁ ନଦୀ ଫଦି ବୋହୁଛନ୍ତି ସେଠି 5ରୁ 10% ବହୁତ କମ୍ ପାଣି ଆମେ ଏବେ ଦେଖୁଛନ୍ତି ଯେଉଁଟାକି ଆମେ ୟୁଜ୍ କରୁଛନ୍ତି। ବେଶୀ ତ ଫ୍ରେଶ୍ ୱାଟର୍ ଆମେ ୟୁଜ୍ କରୁନାହାନ୍ତି। ଆଉ ଏସବୁ ଜିନିଷକୁ ବେଶୀ ଟାଇମ୍ ୟୁଜ୍ କଲେ ଆମର ଅସୁବିଧା କ'ଣ ହେବ? ଧର ତୁମକୁ କୁହାଯାଏ ସବୁବେଳେ ତୁମେ ବାଥରୁମ୍ ଯାଇକି କି ଟ୍ୟାପ୍ ଯାଇକି ଟ୍ୟାପ୍ ବନ୍ଦ କରିବ, କାହିଁକି କୁହାଯାଏ? ପାଣି ସରିବନି ନା ଭାଇ, 3%କୁ 3% ପାଣି ହିଁ ରହିବ, କୁଆଡ଼େ ଯିବନି, କୁଆଡ଼େ ଯିବ ପାଣି? ଉପରକୁ ଯିବ ପୁଣି ଆସିବ, କିଛି ତ ହେବନି। ଜିନିଷ ହେଉଛି କି ନଷ୍ଟ ଏଥିପାଇଁ କରନି। ଗୋଟେ ଗ୍ଲାସ୍ ପାଣି ତୁମେ ଆଣ, ସେ ଗ୍ଲାସ୍ ପାଣିକୁ ତୁମେ ପିଇକି ଇଏ କରିକି 100 ଥର ପୁରା ଫିଲ୍ଟର କର। 100 ଥର ପରେ ପ୍ରଶ୍ନ ଆସିଯିବ ୱାଟର କ୍ୱାଲିଟି ଉପରେ। ସେଇ ଯୋଗୁଁ ତୁମ ମେନ୍ସରେ ଏବେ ୱାଟର କ୍ୱାଲିଟି ଉପରେ କୋଶ୍ଚିନ୍ ଆସୁଛି, କାରଣ ୱାଟର ସେଇଭଳିଆ କ୍ୱାଲିଟି ନାହିଁ। ଆଗରୁ ଯେତେବେଳେ ଲୋକ ଥିଲେ, ଲୋକ ଏକ୍ସପ୍ଲୋଇଟେସନ୍ କରୁନଥିଲେ, ଲୋକ ୟୁଜ୍ କରୁଥିଲେ। ଆଉ ୟୁଜ୍ ଆଉ ଏକ୍ସପ୍ଲୋଇଟେସନ୍ ଭିତରେ ବହୁତ ଡିଫରେନ୍ସ ଅଛି। ଏସବୁ ଜିନିଷ ଆଜି ହେଉଛି ଫର୍ ଦ ଏକ୍ସପ୍ଲୋଇଟେସନ୍, ଫର୍ ଦ ଡେଭଲପମେଣ୍ଟ। ଏସବୁ ଦେଖୁଛ, ଦେ ଆର୍ ଦ ଡେଭଲପମେଣ୍ଟସ୍, ଏସବୁ ଡେଭଲପମେଣ୍ଟର ପରିଣାମ। ଡେଭଲପମେଣ୍ଟ ହେଉଛି ସିନା, ତାପରେ ଆମ ଇଣ୍ଡିଆ ଆୱାର ଇନକ୍ରେଡିବୁଲ୍ ଇଣ୍ଡିଆ, ଆମ ଲୋକ ତ ଯୁଆଡ଼େ ଯିବେ ଧର ଚକୋଲେଟ୍ ଜରିଟେ ବି ଖାଇକି ସେ ଫିଙ୍ଗିବେନି। ସେ ମାନେ ତାକୁ ପକେଟ୍ରେ ରଖିବା ତାଙ୍କ ଆଦତ ନାହିଁ। ଧର ଡଷ୍ଟବିନ୍ଟା ନାହିଁ, ପକେଟ୍ରେ ରଖିଥିବି, ମୁଁ ଯୋଉଠି ଦେଖିବି ଡଷ୍ଟବିନ୍ ଫିଙ୍ଗିବି। ଆକୁ କ'ଣ କୁହନ୍ତି? ମୁଁ ଯଦି ମୋ ନିଜ ଜିନିଷକୁ ସାଇତି ରଖିକି ମୁଁ ବାହାର ଏନ୍ଭାୟରମେଣ୍ଟ ଖରାପ କରୁଛି, ତ ହାଉ ଆଇ ଆମ୍ ଏ ଭେରି କେୟାରଫୁଲ୍ ପର୍ସନ୍। ମୁଁ ଯଦି ମୋ ନିଜ ଲାଇଫ୍ରେ ମୁଁ ଠିକ୍ ଠାକ୍ ରହୁଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆଇ ଏମ୍ କେୟାରଫୁଲ୍। ଆଉ ଯଦି ମୁଁ ସେ କରୁନି ତାହେଲେ ମୁଁ କେୟାରଲେସ୍। ଜିନିଷ ହେଉଛି କି ତୁମେ ତୁମ ସହିତ ବାହାରକୁ କେମିତି ରଖୁଛ। ମୁଁ ମୋ ଘରୁ ଝାଡ଼ୁ ମାରୁଛି ମାନେ ଆଉ କାହାର ଜିନିଷକୁ ଅସନା କରୁଛି, ତ ଜିନିଷ ଗୁଡ଼ାକ ଗୋଟେ ଭଲସେ ଡିକମ୍ପୋଜ୍ ହଉ, ତୁମେ ଗୋଟେ ଜରିରେ ତାକୁ ରଖିବ ଗୋଟେ ସିଷ୍ଟମେଟିକାଲି। ଏମିତି ନାହିଁ କି ପଚାରିଲେ ନେଇକି ଫିଙ୍ଗିଦେବି। ଦ୍ୟାଟ୍ ଇଜ୍ ଏ ଭେରି ଅନଏଜୁକେଟେଡ୍ ବିହେଭିଅର୍। ଯେଉଁମାନେ ଏଜୁକେଟେଡ୍ ହେଇନାହାନ୍ତି ଏ ଯାଏଁ, ଠିକ୍ ଅଛି ତୁମେ କରିପାରିବ। ଆଉ ଯଦି ଜାଣିକି ବି ତୁମେ କରୁଛ, ତ କେମିତି ଭାବ ଏଇ ଛୋଟ ଛୋଟ ଜିନିଷରୁ ଆଗକୁ ବଡ଼ ଇଫେକ୍ଟ ଦିଏ, ତୁମେ ଜାଣିଥିବ। ତ ଏସବୁ ଜିନିଷ ତୁମେ ଏବେଠୁ ପ୍ରାକ୍ଟିସ୍ ନ କରିବି, ଏଇ ଟିକି ଟିକି ଜିନିଷ ଗୁଡ଼ା, ତ ଆଗକୁ ଏସବୁ ଜିନିଷ ମାନେ ଯେଉଁ ଟାଇମ୍ରେ ତୁମର ଏସବୁ ପଢ଼ା ଲୋଡ଼୍ ବି ହେଇଯିବ ନା, ତୁମେ ଏସବୁ ଜିନିଷ ଏଇ ଟିକି ଟିକି ଜିନିଷରୁ ଇଫେକ୍ଟ ଆସେ। ଉଠିକି ଯିବାକୁ ଇଚ୍ଛା ହେବନି, ସକାଳୁ 4ଟା ବେଳୁ ଉଠିବାକୁ ଇଚ୍ଛା ହେବନି। କାହିଁକି? କାରଣ ମୁଁ କେବେ କରିନି ସେ ଟିକି ଟିକି ଜିନିଷ। ତାପରେ ଯୋଜାରୀ ରିଭର ହେଉଛି ଷ୍ଟାଟିକ୍ କନେକ୍ସନ୍। ଦି ଯୋଜାରୀ ରିଭର ଫ୍ଲୋଇଂ ନିୟର ଦି ଯୋଧପୁର ଆଣ୍ଡ ଦି ପାଲି। ଯୋଧପୁର ପାଲି ପାଖରେ ତୁମର ବୁଏ ଯୋଜାରୀ ରିଭର ଇଜ୍ ହେଭିଲି ପଲ୍ୟୁଟେଡ୍ ବାଇ ଅନଟ୍ରିଟେଡ୍ ଇଣ୍ଡଷ୍ଟ୍ରିଆଲ ଇନଫ୍ଲୁଏନ୍ସ। ଏଇଟା ତୁମର ଗୋଟେ କୋଶ୍ଚିନ୍ ହେଇପାରେ କି ତୁମର ଗୋଟେ ଏसे ଟାଇପ୍ର ଜିନିଷ କି ତୁମର ଅନଟ୍ରିଟେଡ୍ ଇଣ୍ଡଷ୍ଟ୍ରିଆଲ ଇନଫ୍ଲୁଏନ୍ସ କ'ଣ ଦେଖିବ। ଅନଟ୍ରିଟେଡ୍ ବୋଲେ ଜାଣିପାରୁଥିବ, ଯେଉଁଟାକି ଫିଲ୍ଟର୍ଡ ହେଇନଥିବ। ପ୍ରାଇମେରିଲି ଫର୍ମ ଦି ରିଜିଅନ୍ସ ଲାର୍ଜ ସ୍କେଲ୍ ଟେକ୍ସଟାଇଲ୍ ଡାଇଂ ଆଣ୍ଡ ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରିଜ୍। ଟେକ୍ସଟାଇଲ୍ର ଯେଉଁ ଡାଇଂ ମାନେ କ'ଣ, ଯେଉଁ କଲର୍, ଟେକ୍ସଟାଇଲ୍ର ଯେଉଁ କଲର୍ ୟୁଜ୍ ହୁଏ, ସେ କଲର୍ ଗୁଡ଼ାକୁ ଆଉ ତୁମେ ବୋଲେ ଟ୍ରିଟ୍ ନ କରିକି ତାକୁ ଡାଇରେକ୍ଟ ଛାଡ଼ି ଦେଉଛ ରିଭରରେ, ମାଛ ବି ମରୁଛନ୍ତି। ତାପରେ ତୁମର ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରିଜ୍, ଆଉ ତୁମର ଯେଉଁ ଆଲଗାଲ ବ୍ଲୁମ୍ କଥା ପଢ଼େଇଥିଲି, ୟୁଟ୍ରୋଫିକେସନ୍ କଥା ପଢ଼େଇଥିଲି, ଏମିତି ତ ହୁଏ ନା ଭାଇ। ତୁମେ ଆଣି ପକେଇଦେବ, ସେଠୁ ଜିନିଷ ବହୁତ ପଲ୍ୟୁଟ୍ ହେଇଗଲା। ଯଦି କିଛି ମିନେରାଲ୍ସ ବି ଆସିଲା, ସେ ମିଶିକି ମିନେରାଲ୍ ଏନରିଚ୍ ହେଇଗଲେ, ଗଛ ବଢ଼ିଲେ, ଆଉ ସେଠୁ ଏତିକି ଅକ୍ସିଜେନ୍ ପାଇଲେନି ମାଛମାନେ ନେବାକୁ, କାରଣ ଡିକମ୍ପୋଜରେ ଆସିକି ଡିକମ୍ପୋଜ କରୁଛନ୍ତି, ସିଏ ଅକ୍ସିଜେନ୍ ନେବେ। ଆଉ ମାଛମାନେ ନିଶ୍ୱାସ ପ୍ରଶ୍ୱାସରେ ଅକ୍ସିଜେନ୍ ପାଇଲେ ନାହିଁ, ତାକୁ କୁହନ୍ତି BOD, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଆଚ୍ଛା, ଦି ସୁପ୍ରିମ୍ କୋର୍ଟ ଇଜ୍ ମନିଟରିଂ ଦି କେସ୍ ସୁଓମୋଟୋ। ସୁଓମୋଟୋ କ'ଣ ମାନେ ଅଦଲା ବଦଲି, ଓନ୍ ଇଟ୍ସ ଓନ୍ ମୋସନ୍। It harsh word signals a zero tolerance approach to administer the failure on the measure। ଆଚ୍ଛା ଛାଡ଼, ଇଏ ତୁମର ଫାଷ୍ଟ ନ୍ୟୁଜ୍କୁ ଆସିଲା କି ଯୋଜାରୀ ରିଭର କେଉଁଠି ଅଛି, ତୁମର ଦେଖିଦେବ କି ସେ ଯୋଧପୁର ପାଲି ପାଖରେ ତୁମର ଯୋଜାରୀ ରିଭର ଅଛି। ଯଦି ଆସିଲା କି ଯୋଜାରୀ ତୁ ପୁରା ପଛରେ ଭାଙ୍ଗିବୁ, ତୁ ଯା ପଛରେ ଭାଙ୍ଗିବୁ, ତୁ ଯା, କ୍ଲାସ୍ ଚାଲିଛି, ଭିଡ଼ିଓ କଲ୍ ଚାଲିଛି, ଯା। ଆଚ୍ଛା, ନ୍ୟୁଜ୍ରେ ଏତିକି ଛାଡ଼, ଏସବୁ ଜିନିଷ କଲା। ତାପରେ ଏୟାର କ୍ୱାଲିଟି, ଏୟାର କ୍ୱାଲିଟି ତୁମର ଡେଲିର ସବୁବେଳେ ନ୍ୟୁଜ୍ରେ। ତେଣୁ ଏୟାର କ୍ୱାଲିଟି ବିଷୟରେ ଖାସ୍ କରି ସବୁ ଜିନିଷ ନେଟ୍ରେ ମାରିକି ଦେଖିବ। ଏୟାର କ୍ୱାଲିଟି ଉପରେ କେବେ ଲ ଆସିଥିଲା, ଏୟାର କ୍ୱାଲିଟି ପାଇଁ କେଉଁ ମେସିନ୍ ଏବେ ୟୁଜ୍ ହେଉଛି, ତୁମେ ଦେଖିବ ଯେଉଁ ବଡ଼ ବଡ଼ ପ୍ଲାଣ୍ଟ ଯିବ, ସେ ବଡ଼ ବଡ଼ ପ୍ଲାଣ୍ଟରେ ସବୁ ମାରିଦେଇଥିବେ ତୁମର PM ସାଇଜ୍ ପାର୍ଟିକଲ୍ ଏତେ ଅଛି, ଇଏ ସାଇଜ୍ ପାର୍ଟିକଲ୍ ଏତେ ଅଛି। ଲୋକ ଜାଣନ୍ତୁ କି ତୁମର ଏୟାର କ୍ୱାଲିଟି କେତେ ଏଇଠି ଅଛି, କାରଣ ଏଇଟା ତୁମର ଗୋଟେ ଫଣ୍ଡାମେଣ୍ଟାଲ୍ ରାଇଟ୍ ନା। ଆକର୍ଡ଼ିଂ ଟୁ ଆର୍ଟିକଲ୍ 21ରେ ବି ତୁମର ଇଏ ବି ଯାଉଛି। କ'ଣ କହିଲି ମୁଁ, ଆର୍ଟିକଲ୍ 21ରେ ଏସବୁ ଜିନିଷ ଲେଖା ହେଇନି, ବଟ୍ ଏଇ ଯେଉଁ କେସ୍ ହେଲା ସବୁ, ଏ କେସ୍ ୱାଇଜ୍ ଆର୍ଟିକଲ୍ 21ରେ ବହୁତ ସାରା ଜିନିଷ ଇଣ୍ଟରପ୍ରିଟ୍ ହେଇଛି।
से इंटरप्रिट तुमको सब कहली कि कौ केस रु जेम तुम राइट टू प्राइवेसी होगला कि तुम राइट टू हेल्थ होगला ये सब जिन तुम यही फंडामेंटाल राइट नहीं जाए है आ तुम डीपीएस जहाँ अच्छे तुम स्टेट कर्तव्य एटा तुमर किसी ना तुम स्टेट कर्तव्य से ओनली फंडामेंटाल राइट तुम देन एयर क्वालिटी इन दी डेली ये जो न्यूज़टा ये आसला जान ना ये दिल्ली एयर क्वालिटी प्रोटेस्ट होता आ लिटराली से जो मिनिस्ट्री ऑफ एनवायरनमेंट जो मैंने जी अच्छा कथा शुणिलेनि आहरी उठेकी विदा करदे कौन कहीकि कि तुम ये भूल जगार बस कर प्रोटेस्ट एयर क्वालिटी पॉल्यूशन हो तुम ताकू न बुझी कि तुम भूल जगार प्रोटेस्ट तुम कौन दरकार प्रोटेस्ट तो से मारपिट माने कर ना बसते से बसते ये भी ठीक कारण तांकर एटा राइट तुम ताको एमती स्टेट मना कर पारिबो नाही आइदर तुम जाकि केस दब जहाँ कर सेटा पर स्टेज बट जिनस को उठाई गला कहीं तुम दिल्ली एयर पॉल्यूशन जो एयर जीव एयर बहुत सी माने एयर पॉल्यूशन तो एयर क्वालिटी इन द दिल्ली एनसीआर कौन नेशनल कैपिटल ऑफ द इंडिया has once again plunged to the hazardous level with the air quality index कौन बेटा surging past over the 400 marks है the classification this category as a very poor to severe with a thick blanket of smog enveloping in the region smog कौन fog plus smoke is called smog a smog बहुत डेंजरियस जो स्मग स्मोक आउ फग मिसी जाऊँच मैंने तुम स्मोक हो स्मोक जो तुम देह को नब तुम बहुत सारा प्रोब्लेम लाइक हार्ट डिजीज हो तुम से जो फुस्फुस जंत रोग हो सब जिन बाहर सी कौच 400 मार्क ये अच्छी मैंने दैट इज भेरी पुअर और सिवियर टाइप ऑफ एयर क्वालिटी से लोक मैंने किसी दिन पर ऑक्सीजन नहीं जी तुम विश्वास न करते भी सत ये ऑक्सीजन पड़ो ना बची पारनि मो जड़े सांगर बापा डेथ हो गले 52 विश्वास कर से डेली एक्सरसाइज जाती 4टा बेलू उठती डेली एक्सरसाइज मद पानी किसी ना द टाइप ऑफ द थिंग किसी से ना मैंने बहुत पंक्चुअल जड़े मासक 2.5 लाख कि 3 लाख सालेरी था इज नॉट ए वेरी मैंने वर्कर नथिले भल ये भल रेपुटेशन था बट 52 डेथ हवार मेन रिजन प्लांट पाखे से रोते प्लांट पाखे तुम रोच मैंने से डस्ट धूली फुली तुम जब सेमती सब मास्क पिंधिक न रही हार्ट चोक है एवं लोकर अधिक हार्ट चोक कहीं हो यही जिन जोगे भाई पॉल्यूशन ये ना हार्ट चोक किसी तुम जब मद पीवा जो बेसी तुम हार्ट चोक सागे जाऊनी तुम भाव तुम गवर्नमेंट कौन गवर्नमेंट कौच तुम मद पीओ माने एनीथिंग कारण मदरे तार रेवेन्यू आसूसी तुम जाना दरकार कि गवर्नमेंट तो तुम माने सी ओनली रेवेन्यू चाहे तुमको दिगला फंड ये तुम भी डिसाइड कर से जो 18+ लगी माइनर मद पी पारे यहाँ तुम पर डिपेंड करे 18+ तुम सहमति तुम मद पीऊच तेणु आ तुम कहीं केस करेंगे ना बट तुम इकोनोमी भी से अनुजाई वृद्धि हम ना तो छाड़ देन से जो जदि तुम आसो एवं तुम डेली एनसीआर उपर ये सब क्वेश्चन आसवा मेन्स मत लगुच आसो कारण ये सब एयर क्वालिटी इंडेक्स ए बहुत सारा न्यूज को आसला ये जो 2 दिन कि 3 दिन तले भी आसाला प्राय तुम ये न्यूज रोच तेणु या देखीद भलसे कहीं सब हो स्टबल बर्निंग फार्म फायर्स इन द नेबर स्टेट लाइक पंजाब हरियाणा रे जो सब फसल उगा से फसल काटी सारा पर फसल को जिते माने अमल हो सारापर स्टेबल रही जाऊँ अवशेष पार्ट ताको मैंने डिस्पोज न करी हाँ मझे गोटे करेन्ट अफेयर आसाला गोटे बाहर लिक्विड टाइप तुम पकईदे स्टबल सब माने आपे आपे बिना धुआं ता भितर मिसीजे है बट एबे स्टबल बर्निंग से सब जिन आग कथा सब किणिकी कारण मो पाखे बिल अच्छी शीत दिन अच्छी निआ मारते निआ मारिया द्वारा कौन हो जो सुट गुड़ा से जो स्टबल बर्निंग द्वारा पंजाब माने एठिकी से सुट गुड़ा सब उड़िक आस माने आड़े जमे जदि देख ग्लासीयर उपर आज पड़ू ब्लैक कार्बन कि कार्बन सुट से कार्बन सुट्र मेन लिंकेज हो तुम स्टबल बर्निंग टी से उड़ी उड़ी जाकि सेपट फार्म रे माने माने धर मुझे स्टबल बर्निंग करुच्ची से अंगार गुड़ा उड़िकी जाकि धर पड़ो सेपट स्टेट्र जो बिल थी तो सेठी भी आफेक्ट कर एयर क्वालिटी को भी आफेक्ट कर दैट इज स्टबल बर्निंग बिड़ा बिड़ा देखिए नेट्रे थी डीएसएल मारदेवे vehicular emission of course and industrial pollution emission from the factories and the power plant and the meteorology माने लो wind speed dropping temperature trap pollutant near the ground जदि सेठी एयर भी पास हो नथो
କାରଣ ଯେଉଁଠି ରସ୍ ସିଟି ହେଇଯିବ ବହୁତ ସାରା ବିଲ୍ଡିଂ ହେଇଯିବେ ଯଦି ଏୟାର ତା ଭିତରକୁ ଆସି ପାରୁନି ତ ଯେଉଁ ପାର୍ଟିକଲ୍ ଯେଉଁ ଡଷ୍ଟ ଗୁଡ଼ାକ ଅଛନ୍ତି ସେ ସେଇଠି ହିଁ ରହିଯିବେ ଗ୍ରାଉଣ୍ଡରେ ତମର ହବ ସିଷ୍ଟମ୍ ହବ। আচ্ছা সেবি ইনভেস্টর বেস গোল দ সিক্ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଦି ଇଣ୍ଡିଆ ସେବି ସେବି ତମର ଦେଖେ ଯେତିକ ଇଣ୍ଡିଆରେ ଷ୍ଟକ୍ ମାର୍କେଟ ଜିନିଷ ହେଲା ତାକୁ ସବୁ ସେବି ଦେଖେ ଆଣ୍ଡ ଆନ୍ ଆମ୍ବିସିୟସ୍ ନ୍ୟୁ ଟାର୍ଗେଟ୍ ଫର୍ ଦି ମାର୍କେଟ ଗ୍ରୋଥ୍ କ'ଣ ହେଲା ନା ସେବି ଏମ୍ସ ଟୁ ଦି ଡବଲ୍ ଦି ନମ୍ବର ଅଫ୍ ଦି ୟୁନିକ୍ ଇନଭେଷ୍ଟର ଇନ୍ ଦି ଇଣ୍ଡିଆନ୍ ମାର୍କେଟ ଓଭର ଦି ନେକ୍ସଟ 3 to 5 year ମାନେ ସିଏ ଯେତିକ ତାଙ୍କର ଏବେ ଇନଭେଷ୍ଟର ଅଛନ୍ତି ମାନେ ଏବେ ଯେତିକି ଇନଭେଷ୍ଟର ଆମର ଆସୁଛନ୍ତି ତାକୁ ଡବଲ କରିବା ପାଇଁ ସେ ବି ଏଇ ଯେଉଁ ଗୋଟେ ପ୍ଲାନ୍ ତାର ଆଣିଛି ତାର ଇନଭେଷ୍ଟର ବେସ୍ ଗୋଲ୍ ସେଇ ପାର୍ଟରେ ଏଟା ଇମ୍ପୋର୍ଟାଣ୍ଟ ନୁହଁ ଆମ ଇମ୍ପୋର୍ଟାଣ୍ଟ ହେଲା କି ସେବିକୁ ଜାଣିବା ଦ ଗୋଲ୍ ରିଫ୍ଲେକ୍ଟସ୍ ଦି କ'ଣ ଗ୍ରୋଇଂ ଫାଇନାନ୍ସିଆଲାଇଜେସନ୍ ଅଫ୍ ଦି Indian economy where more household saving are moving from traditional asset gold FD into the capital market ମାନେ आर मेन जिनस है एवं जमी तुम बाहर कौन सोभरेन गोल्ड बॉन्ड कहीं बाहर तुम सोभरेन गोल्ड बॉन्ड तुमको गोल्ड दिहबनी तुम गोटे बॉन्ड दिज्व से बॉन्ड रैल्यू गोल्ड भाया ही थी गोल्ड जो टाइम पैसा बढ़ी बढ़ी गला से बॉन्ड भी पैसा बढ़ी बढ़ी जीव एसबू जिन कहीं कि गवर्नमेंट से बॉन्ड को लेकिन आउ कौटी इनभेस्ट करूँ लोक कौन कर फिक्स डिपोजिट मार दूसरी ना इधर गोल्ड घर रख दूसरी एमती असुविधा कौन हो कारण तुम जो फिक्स डिपोजिट मारुच भी कि तुम जदि सेविंग्स अकाउंट सेविंग भी रखुच सेविंग तुम केते परसेंट से दिए हार्डली तुम बहुत कम परसेंट ही तुम सेविंग दिए मुझे तो आउ को जगह यूज करूनी से जो तुम एत सारा पढ़ुची इकोनोमिक्स ये एत सारा पढ़ी सारापर मुझे कौन करुच्ची एग्जाम लिखुची ना मो रियल लाइफ में एक्जिक्यूट करुच्ची दैट इज द मैटर ऑफ कनसर्न कारण तुम एग्जाम पढ़ुच तो किसी लाभ नहीं सब जिन कारण से सब जिन 1% चांस आ बाकी गुड़ा कौन सब मरजी पढ़ा कुआड़े जीवन है तेणु मन देकी चलो जिन आउ is achieving its will require the significant efforts in the investor education simplified KYC process and robust investor so कहली ना 1992 रे तुम जो आसला ग्लोबलाइजेशन तुम जो एलपीजी से एलपीजी थ्रू रे फास्ट काम कौन है पेपर वर्क्स कमे देले बाहर जो इन्वेस्टर ये आसूँ देखिए 100टा पेपर वर्क पर मुझे इन्वेस्ट करी तार निश्वास थी से जो KYC को सिंप्लीफाए करने से भी प्लान कर कारण KYC तुम जो मार बैंक KYC से जो कोड आसो तुमको जाए बैंक रू आने पड़ो मुझे भुवनेश्वर अच्छी मुझे धर SBI से उन्नो खोलिया चाहूँगी मुझे मो ब्रांच से कोड आनी ये करी एत यात्रा अच्छी कि एवं आस्ते आस्ते सिंप्लीफाए करुँच बट जिन हो एमती जो सिंप्लीफाए न कर इन्वेस्टर आसबे पेसेंस कहीं मोर आगे आसबि तो नेट खोलला बेलू ये अध घंटा मोर खाली पड़ो प्रोसेसिंग मुझे ताड़ जावाक मोर कहीं पेसेंस ता सामना वाला इन्वेस्टर अनेक बस पूरा भाई आस तू ये इन्वेस्ट कर इठे देखला बेलू के ऑब्स्ट्रकल लगी जाको बैरियर्स कहते सब है तापर एत तुम न्यूज है तुम न्यूज कौन जान तुम KYC को सिंप्लीफिकेशन सेबी इन्वेस्टमेंट बढ़ाई गोटे ये पास न्यूज को आसाला सेबी विषय जानदेव ये सब तुम ये केस स्टडीज बहुत आसो कि जोड़ा लोक ए घरे पैसा रखुच्च से रखा ठीक कि तुम जो पेपर वर्क्स एत सारा अच्छी हाउ डू यू थिंक यहाँ कमिया दरकार बढ़िया दरकार जदि कमे कौन हम जदि बढ़े कौन हम सिंप्लीफाई योर आंसर इन 10 मार्क्स केस स्टडी देखिपर ये बट ता पूर्व तुम सेबी को देख कारण जो टाइम पॉलिटिक्स क्लास तो चली भी तुम सेबी एज ए बॉडी पढ़ा हे बट तर मेन पार्ट रोज तुम इकोनोमिक्स सेबी कौन सेबी छाड़ तुम कहुई जो इकोनोमिक्स देखीदेव से विषय टी CEA क्रिटिसाइज द IPO ट्रेंड IPO कौन इनिशियल पब्लिक ऑफरिंग शुणी थो सब IPO लागू है ये कंपनी तार IPO नहीं आस LIC तार IPO नहीं आसला ये तार IPO नहीं आसला IPO कौन इट इज कॉल्ड एज द इनिशियल पब्लिक ऑफरिंग मु गोटे प्राइवेट प्लांट खोली मो गोटे प्राइवेट ओन कंपनी अच्छी से प्राइवेट ओन कंपनी को मुझे पब्लिक को बिकिया चाहूँगी मुझे कौन करी फास्ट प्रोसेस मोर जो 100% शेयर अच्छी मो पाखे अच्छी मुझे गोटा गोटा शेयर रे कन्वर्ट करी प्रति शेयर को मु प्राइस देवी धर मो पाखे लक्षे टंकार मोर कंपनी अच्छी एबे मु ताको 10,000टा शेयर भांगीदेली प्रति शेयर प्राइस एतिक टंका तो से प्राइस जो मु सेट कर एटा हूँ तुम IPO आसवा पूर्वर कि मुझे सब जिन करुच्ची मोर शेयर गुड़ा सब लिखिली केते कौन मार्क हम माने केते कौन टंका हम लिखिली देन सेकेंड स्टेज रे मुझे पब्लिक छाड़ी तो पब्लिक किणवे
जो कंपनी नुआ कंपनी फर्स्ट टाइम पई तार ऑफर नेकी आसता है पब्लिक को पई थ्रू देयर शेयर्स ताको ही कहती आईपीओ इनिशियल पब्लिक ऑफरिंग। जो भी कंपनी पब्लिक को पई ताको शेयर फर्स्ट टाइम नेकी आसे ताको आईपीओ कहती इनिशियल पब्लिक ऑफरिंग। तापर तुम स्टॉक एक्सचेंज को जीव स्टॉक एक्सचेंज तुम प्राइमरी मार्केट अच्छी सेकेंडरी मार्केट अच्छी प्राइमरी मार्केट रे कौन हुए जोड़ा सब नुआ बॉन्ड सब आसो नुआ शेयर सब आसो से किଣା बिका हुए से शेयर किଣା बिका हो सारा पर तुम जो पुणी माने पुणी आउ थे क्या बिका चाहूच तो सी तुम सेकेंडरी मार्केट हुए आ प्राइमरी मार्केट जीवन। ठीक अच्छे तो चीफ इकोनॉमिक एडवाइजर आमर अच्छा वी अनंत नागस्वारन has sharply criticized a growing trend in the initial public offering. The criticism kahin na he stated that the IPOs are being used more as exit route for existing investor rather than as a genuine fundraising tools for the company. माने जो तुम आईपीओ को से माने आईपीओ कहीं जदि मो कंपनी ए लॉस रे चलछि मो कंपनी पाखे पैसा होनी मुझे आईपीओ को यूज करी फंड आराइज करी मु शेयर बिकुछि ना मो 100% रु 10% शेयर बिकिदेली माने एटा गोटे भल जिनस पे अछि जेन तुम प्रेसिडेंट रूल थिला बट भल जिनस पे थिला बट ताको कोन कर लोग यूज कले फॉर देयर प्रपोज लोग यूज कले जे मो कथा मानुनी तर मु बीजेपी अछि आउ कोटी गोटे कांग्रेस गवर्नमेंट अच्छी तर कांग्रेस गवर्नमेंट मो कथा मान प्रेसिडेंट रूल लगेदेवी एटा कौन एटा गोटे ओपन हो गला जो जोटी तुमको भल भल जिनस सब जिन दिया तुम सब ओपन कर दौ जो टाइम कंपनीज एक्ट ऑफ 2013 पड़ो ये 147 सेक्शन अच्छी तो माने गोटे सेक्शन भितर भी 100टा खंड सब सेक्शन अच्छी तुम देख लोक मैंने कौ रेट्रे लूपहोल बाहर कर पैसा मारती भाई सब जिन पैसा। ठीक अच्छे देन तुमर आउ अच्छे कौन हाँ ओएफएस वर्सेस द फ्रेश इश्यू कहीटा से जो तुम सीए concern is the highest component of the offer for the sale where the promoter and the private equity firms sells their share to the public. This money doesn't go to the company माने तुम जो ओएफएस अच्छा जो ऑफर फॉर द सेल आ तुम जो फ्रेश इश्यू ये जो जिन तुम जो है where the promoters at the private equity firms sells their share to the public. This money doesn't go to the company से मनी गुड़ा कंपनी को जाऊनी तो कुआड़े जाऊँ he urges this undermine the spirit of the public market which are intended to help the companies raise fresh capital to fund innovation expansion and growth कप छाड़ बट मेन जिन तुम ये तुम एठू जाना दरकार आईपीओ कौन जदि ये सब न्यूज को आसला तुम जान कि आईपीओ कौन इनिशियल पब्लिक ऑफरिंग एक्चुअली कौन लिखि देथिबो व्हाट इज आईपीओ इट इज एया से चार्टा ऑप्शन थी तो जानी दरकार कि जिते गोटे कंपनी नुआ आसे मार्केट को पब्लिक को निजर शेयर बिकिबा पई ताको आईपीओ कहते आउ तुम जो अच्छा चीफ इकोनॉमिक एडवाइजर तुम आईपीओ ट्रेंड को क्रिटिसाइज कर कौन पाई ना तुम आपको से टूल भाव में लोग यूज कर दौरान गोटे पैसा उठेबार कनसर्न भाव नुह जो असुविधा था तुमको सब जिन दिखाई लगे तुम यूज कर सब जिन कहले कंपनीज एक्ट 2013 पढ़े सब जिन माने जान लोक मैंने केमती करते टैक्स कट जो कहते टैक्स चोरी होमती चोरी हुए चोर मैंने सब मैंने एमती ना कि चोरी कर नहीं आइडिया देखिए से बिजनेस मैन तुम आइडिया देखिए गोटे बिजनेस शिख मैंने आइडिया से कौ रेट्रे कौटू ना कौट पैसा मारदे ताकू गवर्नमेंट खोजा टाइम लगे फाइनेंशियल सेक्टर चैलेंज The economic secretary has urged India's financial sector to adapt to significant and rising challenges. First challenge कहला a notable shift of the savings from the traditional bank deposit to the mutual fund and a dropping share of banks in the total credit market as other lenders grow. एबे तुम इकोनॉमिक फाइनेंशियल सेक्टर को पाखे दीटा चैलेंज रहा कौन एबे तुम लोक सेविंग अकाउंट एबे तो कौन सब म्यूचुअल फंड आसीगला घर घर में जारी तुम जो कौन कृपया अपने जोखिम से डालें से जो कहीदेव स्पीड रे पूरा सब भल भल कह ये जो पार्टा पूरा स्पीड कहीदेव कृपया अपने जोखिम से ये करे ताको म्यूचुअल फंड कहते तो म्यूचुअल फंड तुम लाभ टी अधिक बाहर कहीं से तुम एक्सपोर्ट मैंने एक्चुअली बसी था तुम म्यूचुअल फंड रे पैसा देले से एक्सपोर्ट मैंने नहीं कि तुम पैसा को अलग अलग जगह लगाती सेठू जहाँ पैसा आसो तुमको रिटर्न करा हुए तुम केमती स्टॉक कर तुम जदि धर स्टॉक मार्केट रे एंट्री करने चाहूच एवं तुम बहुत सारा प्लाटफर्म स्टॉक किना चाहिए
ସେଇମାନେ ଯେଉଁ କାମ କରୁଛନ୍ତି ଯାହାକୁ ତୁମେ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଦେଉଛ ସେମାନେ ସେୟା କରୁଛନ୍ତି, ତୁମେ ବି ସେ କାମ କରିପାରିବ ଯଦି ତୁମର ଆଇଡ଼ିଆ ଅଛି ଷ୍ଟକ୍ ଉପରେ, ମାର୍କେଟ୍ କେତେବେଳେ କାମ କରେ, ଇଣ୍ଡିଆନ୍ ମାର୍କେଟ୍ କେତେବେଳେ ଓପନ୍ ହୁଏ, ଇଣ୍ଡିଆନ୍ ମାର୍କେଟ୍ ଭିତରେ କ'ଣ ଏଇସବୁ ଇକୋନୋମି ନ୍ୟୁଜ୍ ଜାଣିଲେ ତୁମେ ଷ୍ଟକ୍ ମାର୍କେଟ୍ ବିଷୟରେ ଜାଣିପାରିବ। ମାରୁତିର କେଉଁଠି ସେୟାର ବଢ଼ିବ କି ତା ବିଷୟରେ ଯେଉଁ ଭିତରିଆ ଖବର ସବୁ ଜାଣନ୍ତି କି ତାର କାଲି ଏମିତିଆ ଲସ୍ ହେଇଯିବ। ଯେମିତି ଗୋଟେ ଅର୍ଷିତ ବାର୍ଷିର କେସ୍ ଆସିଥିଲା। ଅର୍ଷିତ ବାର୍ଷି କ'ଣ କଲା, ଗୋଟେ କମ୍ପାନୀର ଫେକ୍ ଇନଫର୍ମେସନ୍ ଦେଇଦେଲା କି କମ୍ପାନୀର ସେୟାର କାଲିକି ବହୁତ ବଢ଼ିବାର ଅଛି। ତ ଗୋଟେ ଫିଲ୍ମ ଷ୍ଟାର୍ ସିଏ କହୁଛି, ତ ସେ ଟାଇମ୍ରେ ଯେଉଁ ଟାଇମ୍ରେ ତାର ସେଲ୍ 20,000 ଥିଲା, ସେ ଟାଇମ୍ରେ ଅର୍ଷିତ ବାର୍ଷି ପଇସା ସବୁ ଲୋକ କଲେ ଇନଭେଷ୍ଟମେଣ୍ଟ। ଆଉ ଯେତେବେଳେ ନ୍ୟୁଜ୍ଟା ଫେଲିଗଲା ଲୋକ ଆହୁରି ଇନଭେଷ୍ଟମେଣ୍ଟ କରିବାକୁ ଲାଗିଲେ। ମାନେ 20ଠୁ ଏମିତି ଭାବ 20ଠୁ ସେ ସେୟାର ଦାମ ପହଞ୍ଚିଗଲା 500 ଯାଏଁ। ତ ସେଇ ଟାଇମ୍ରେ ଅର୍ଷିତ ବାର୍ଷି ପଇସାକୁ ତାର ସବୁ ପଇସାକୁ ଉଠେଇକି ନେଇ ଆସିଲା। ସବୁ ଯାକ ଲସ୍ ଖାଇଗଲେ, ଯେତିକି ସବୁ ଇନଭେଷ୍ଟ କରିଥିଲା ସବୁ ଲସ୍ ଖାଇଗଲେ। ଏସବୁ ଟ୍ରିକ୍ ତୁମେ ଯଦି ଏସବୁ ଜିନିଷ ମୁଣ୍ଡରେ ନ ପଶିବ, ଯେଉଁ ଟାଇମ୍ରେ ଇକୋନୋମିକ୍ସ ଜାଣିକି ମୁଁ ଏସବୁ ଜିନିଷ ମୁଣ୍ଡରେ ଖେଳିବ କି ଏସବୁ କ'ଣ ହେଉଛି। ଆମ ଭିତରେ ଚ୍ୟାଲେଞ୍ଜ ହେଲା କି ଏଇ ଯେଉଁ ତୁମର ବ୍ୟାଙ୍କରୁ ସିଫ୍ଟ ହୋଇଯାଉଛନ୍ତି, ତୁମମାନେ କ'ଣ ବ୍ୟାଙ୍କ ପାଖରେ ସେତିକି ପଇସା ରହୁନି ଫାଷ୍ଟ। ସେକେଣ୍ଡ ହେଉଛି ତୁମର ଯେଉଁ ବ୍ୟାଙ୍କର ଟୋଟାଲ କ୍ରେଡ଼ିଟ୍ ମାର୍କେଟ ବି ଲୋ ହେଉଛି। କ'ଣ ପାଇଁ? ନାଭି, ତୁମର ଏମ୍ ପକେଟ୍, ତୁମର ମନି ଭ୍ୟୁ, ଏସବୁ ବହୁତ ସାରା ଆସିଲେଣି ଲୋନ୍ ଲେଣ୍ଡିଙ୍ଗ ଦେବା ପାଇଁ ତୁମକୁ। ତ ବ୍ୟାଙ୍କ ଉପରେ ଆଉ ସବୁ ରିଲାଏ ରହୁନାହାନ୍ତି, ସେ ଯୋଗୁଁ ତା ପାଖରେ ବି ସେ କ୍ରେଡ଼ିଟ୍ ମାର୍କେଟର କମ୍ ହେଇଗଲାଣି। ତ ଏଇ ଦୁଇଟା ଚ୍ୟାଲେଞ୍ଜ ତୁମର ଫାଇନାନ୍ସିଆଲ୍ ସେକ୍ଟରରେ ଅନଗୋଇଂ ଅଛି। ଯଦି କୋଶ୍ଚିନ୍ରେ ଆସେ ତ ଫାଇନାନ୍ସିଆଲ୍ ସେକ୍ଟରରେ ଏବେ କ'ଣ ଚ୍ୟାଲେଞ୍ଜ ଲାଗିଛି, ତୁମକୁ ଲାଗୁଛି କି ଆମ ଫାଇନାନ୍ସିଆଲ୍ ସେକ୍ଟରରେ ଏମିତି ଦ୍ୟାଟ୍ ଇଜ୍ ୟୋର୍ ଭ୍ୟୁ। ଛାଡ଼, ତୁମର ସେଟା ସବୁ ମେନ୍ସ ଆନ୍ସର୍ ରାଇଟିଂ ଆଉ। ତ କଲ୍ ଟୁ ଆଟେନସନ୍ କେତେ ଅଛି ଲାଷ୍ଟ ତ। The secretary emphasized the need for the financial sector, especially bank, to innovate and find the new ways to the channel financial effect to a priority focus area MSMEs, micro, small, medium enterprises and low income households। କାରଣ ଆମେ ଯେତେବେଳେ MSME କୁ ଚାନ୍ସ ଦେବା, MSME ଆମ ଇଣ୍ଡିଆରେ ବହୁତ ସାରା MSME ଅଛନ୍ତି, MSME କୁ ଏତିକି ମହତ୍ତ୍ୱ କାହିଁକି ଦିଆଯାଉଛି? କାରଣ ମୁଁ ଚାହିଁଲେ ମୋ ନିଜର ଇଏ ପାଇଁ ଯଦି ମୁଁ ଜବ୍ ଫବ୍ କରୁନି, ମୁଁ ଆଟଲିଷ୍ଟ MSMEରେ ବଞ୍ଚି ପାରିବି ହେଲା। ସେଇ ଯୋଗୁଁ MSMEକୁ ବହୁତ ଚାନ୍ସ ଦିଆହେଉଛି। ତ ଯଦି ମୁଁ MSMEକୁ ଠିକ୍ କରିଦେଉଛି ତ ମୋ ବ୍ୟାଙ୍କ କ୍ଷେତ୍ରରେ ବୋଧେ କିଛି ନା କିଛି ଫାଇଦା ଆସିଯିବ। କାରଣ ଏସବୁ ତୁମର MSME ସେକ୍ଟର ହେଲା, ଏସବୁ ଅର୍ଗାନାଇଜ୍ଡ ୱେରେ ଯାଉଛନ୍ତି ହେଲା। ଆଗରୁ ଯାଉନଥିଲେ, ବଟ୍ ଏବେ ସବୁ ଗୋଟେ ଅର୍ଗାନାଇଜ୍ ହେଇଗଲେଣି। ଆଉ କ'ଣ ଅଛି? ଆଜି ମୁଁ ତ କୋଶ୍ଚିନ୍ ଆଡ଼୍ କରିନି। କୋଶ୍ଚିନ୍ଟା ମୁଁ सर गोटे डाउट थिला सर जेमती एमएसएमईज रो टॉपिक टा एठी आपण कहले किछि तार अराउंड भी क्वेश्चन आसी पारे कि गवर्नमेंट रो किछि स्कीम्स अछि कि एमएसएमईज को माने जो प्रमोट करिया पई माने तांकर ଆସିବ ସବୁ MSME ସେକ୍ଟର। MSME ଗୋଟେ ଚାପ୍ଟର यार, ମୋତେ ଲେଖା ହେଇଛି ଏଠି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ବଟ୍ MSME କୁ ଏମିତି ମାନେ ଚାପ୍ଟର ତାକୁ ବୁଝିବାକୁ ଟାଇମ୍ ଦରକାର। MSME ରେ ବହୁତ ସାରା आगे से बिकॉज़ अब एमएसएमईज को माने प्रमोट करिवारे बहुत गवर्नमेंट लागी सेति पई जो सब तार वेलफेयर स्कीम्स आसुची रिवाइव करिवा को एमएसएमईज को राइट। କାରଣ MSME ବି ତୁମର ଏବେ ଗୋଟେ ହଟ୍ ଟପିକ୍। ଯେମିତି ତୁମର ଏୟାର କ୍ୱାଲିଟି ମୁଁ କହିଲି ଦିଲ୍ଲୀର, ଆଉ ଗୋଟେ କ'ଣ ଟପିକ୍ କହିଲି ଗିଗ୍ ୱାର୍କର୍ସ, ଆଉ ଇଏ ବି ତୁମର ଇକୋନୋମିକ୍ସରେ MSMEକୁ ତୁମେ ଧରିପାରିବ, ବ୍ୟାଙ୍କିଂ ପାର୍ଟ ଆଉ MSME ପାର୍ଟ। କାରଣ ଏବେ ଯେଉଁ ଦେଖୁଛ ନା ମନି ଭ୍ୟୁ, ନାଭି ଫାଭି ସବୁ ଆସୁଛନ୍ତି, ବ୍ୟାଙ୍କ ପାଖକୁ ବେଶୀ ଯାଉନାହାନ୍ତି, ଘରେ ବସି ବସି 5 ମିନିଟରେ ଲୋନ୍ ମିଳିଯାଉଛି। ମୁଁ କାହିଁ ବ୍ୟାଙ୍କକୁ ଯାଇକି ଏତେ ଜିନିଷ କରିବି ଯାତ୍ରା, ଏଇଆ ସବୁ ଜିନିଷ। ତ MSME କ୍ଷେତ୍ରରେ ଆମେ ଯଦି ତାକୁ ଫୋକସ୍ ଏରିଆ ଦେବା, କାରଣ ଆମର କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ ସିନା 170 କୋଟି ଲୋକ, ବ୍ୟାଙ୍କ ଆକାଉଣ୍ଟ 800 କୋଟି ଖଣ୍ଡେ ହେଇଯିବ। କାରଣ ମୁଁ ଏକା ମୋର 2-3ଟା ଆକାଉଣ୍ଟ, ଆଉ ଏମିତି କାହାର ଥିବ, କାହାର 2-3ଟା ଆକାଉଣ୍ଟ ଥିବ। ତ ସବୁ କ'ଣ ଗୋଟେ ଆକାଉଣ୍ଟ ଧରି ବସିଥାନ୍ତି, ବଟ୍ କାହାର ପଇସା ନଥିବ, ଗୋଟେ ଆକାଉଣ୍ଟରେ ସେ ରଖୁଥିବେ, ଆଉ ସବୁ ଆକାଉଣ୍ଟ ଏମିତି ଚାଲିଥିବ ନିଲ୍ରେ। ସେଇଟା ସବୁ ଆଉ ମାନେ ପ୍ରଡ଼କ୍ଟିଭ୍ ହେଉନି ସବୁ ଜିନିଷ। ତାପରେ ଆମର ଯେଉଁଗୁଡ଼ାକି ଲୋ ଇନକମ୍ ହାଉସ୍ ହୋଲ୍ଡ ଅଛନ୍ତି କି MSME ଅଛନ୍ତି, ତାକୁ ଯଦି ଆମେ ଫାଇନାନ୍ସିଆଲ୍ ସେକ୍ଟରରେ ସାମିଲ କରି ପାଇଲେ ତ ଆମର ବ୍ୟାଙ୍କ ଟିକେ ଉନ୍ନତି ପାଇବି। ନହେଲେ ଏସବୁ ପ୍ରେସର RBIକୁ ଆସିଯାଉଛି। RBI ତୋର କ'ଣ କରେ, ରେପୋ ରେଟ୍, ରିଭର୍ସ ରେପୋ ରେଟ୍, ତୋର ସେ ଯେଉଁ ଛାଡ଼, ସେ ତ ଇକୋନୋମିକ୍ସ ହେଇଗଲା। ସେସବୁ ଇକୋନୋମିକ୍ସ କରିବା ଆଉ ଥରେ, ନହେଲେ ତୁମ ଠିକ୍ ଠାକ୍ ଜିନିଷ କ୍ଲିଅର୍ ହେଇନି। ଏ ପଲିଟିକ୍ସଟା ସରୁ, ଆଉ 5-6 ଦିନ ଲାଗିବ, ନାଇଁ 10 ଦିନ ଖଣ୍ଡେ ଲାଗିବ ପଲିଟିକ୍ସ ଆଉ ଏନଭାୟରମେଣ୍ଟ, ତାପରେ ଦେଖିବା ତୁମକୁ କହିଦେବି ଇକୋନୋମିକ୍ସଟା ପୁରା।
ଡେଲି ତ ଚାଲିବ କରେଣ୍ଟ ଆଫେୟାରଟା ତମକୁ ବହୁତ ଜିନିଷ କିଛି ଅସୁବିଧା ନାହିଁ। ହଉ ଆଉ କଣ ଯଦି ମୋର ଡାଉଟ୍ ଥିଲା ହଁ ପଚାର, କିଏ ମନା କଲା। ମାନେ ବେଷ୍ଟ ଟ୍ୟାକ୍ସ ଷ୍ଟ୍ରକ୍ଚର କୋଉଟା ହେଇପାରିବ ଇଣ୍ଡିଆ ପାଇଁ?